aquatic animal माने किसी poisonous हेबेनी ये सब भाବରେ ଆମେ एटा यूज करबा त नाटा होची 4,5 डाइक्लोरो 2 and octyl 4 isothiazolene 3 ONE DCOL oil structure is given below. So if we will use such type of chemicals for removing foulant from the bottom of the ship and boat, then this is very harmless. You can write directly. Okay. सब बुझीगला तार तार शॉर्टकट ना भी दिया है लिखा है तार काम तार यूजेस कौन पे डेंजर DCOI has the following advantage एटा पड़िबो व्हाट आर द एडवांटेज ऑफ DCDY as compared to TBTO क्लियर एटा तुम लिखिबो DCDY less persistent in marine environment, it quickly degrade and hence the concentration remains may not lead to any toxic हला chronic toxicity बहुत टॉक्सिक रहबनी जदि टॉक्सिक हो संग संग से डिजॉल्व हो गला पर टॉक्सिसिटी कमी जीवो it tightly bind to the soil particles and sediments and therefore it less bioavailability. This also reduces the risk of toxicity of the non-target organism. Non-target organism माने कौन अदर ऑर्गेनिज्म को हार्मफुल इफेक्ट पकेबनी हमर जोति पय दिया तार खाली कामटा से करिवो antifoulant काम antifoulant करिवो अदर crocodile हो fish हो tortoise हो whatever may be the aquatic animal present in the marine lives, they are not affected by using this isothiazolone. मन रोज ना नहीं एडा यूज करिवो तार एडवांटेज टा गोटे घोषिक जीव मु तो टिक मार देछि सब अंडरलाइन कर देछि तो खाली घोषिक जीव देखे कई जन पिला अछन पळेन सब classroom joined. अच्छा सागरिका and other three have left. अच्छा हो पद्मालय और जयश्री अछंती एतिक अछंती पद्मालय बुझी पर जो कोन कहूची Yes, ऑडिबल sir. होनी जयश्री मैं audible होछि. अच्छा हो हां ऑडिबल हो हो ठीक अछि नेक्स्ट पेज देखा use of molting agent or replacing more toxic and environmentally harmful insects केमिति हम बर्तन देखिबा मोल्टिंग एजेंट केमिति करा हला आमे देखो इंसेक्ट मारिबा पाई आमे कि डिफरेंट टाइप्स ऑफ कोन यूज करथले पेस्टिसाइड्स डीडीटी आल्ड्रिन डाई एल्ड्रिन ए सब यूज करथले पेस्टिसाइड्स पेस्ट माने होछ हमरो ए इंसेक्ट्स ताको मेनली हला ताको मारिबा पाई एगुडा यूज करिया द्वारा कोन हला हमर डिफरेंट टाइप्स ऑफ साइड इफेक्ट हला एनवायरनमेंट पॉल्यूशन हला अदर एनिमल ऊपर तारो कोन इंपैक्ट पड़िला ए लिख परिबो पेस्टिसाइड्स हला डीडीटी आल्ड्रिन ए सब यूज करथलो तो एडा अलग एनवायरनमेंट ऊपर प्रभाव पइला एनिमल ऊपर प्लांट ऊपर एनवायरनमेंट पइला तो मनु सब लिखि परिबो किछि भी माने ये नाही हला आर बैड इफेक्ट लिखिबो तापर तारो ओवरकम दिन कलर ताको सेडा लिखबो एडिटिव स्ट्रक्चर कर दबो जे एटा बहुत क्लोरीन रहितोर हार्मफुल होची लिखि दबो ता परे ताको किंते ओवरकम कला सेडा लिखबो आ गोटे दिटा केमिति ना से प्रथम कथा हला कोन organophospate आउ कार्बामेट बाहर करिवो बोथ organophospate and carbamate decompose readily in water and give non-toxic substance. Organophosphate and carbamate disrupt the enzyme function. कौन करिवो से इंसेक्ट मानकर बॉडी के जाई कि एंजाइम फंक्शन को डिस्टर्ब करिवो इन द नर्वस सिस्टम of other change of the organism and non-target organism in human being also. They inhibit the enzyme acetyl chlorinase sterase and can cause harmful effect. See, indirect harmful effect पकेबो ए organophosphate and carbamate. ताको ओवरकम केन करबा एटे पढु देखो therefore many beneficial insects such as honey bee हमर जोटा भलो भलो इंसेक्ट जोटा हमर दरकारी इंसेक्ट सी भी मरि जिवे spider and mites it should be which act as a predator and a parasite insect and they get kill से माने मरि जिवे ए जो तार बैड इफेक्ट रे ये माने मरि जिवे हमें एक्चुअली जोटा गोटा अननेसेसरी इंसेक्ट मारिया चाहूतले कि नेसेसरी इंसेक्ट मरि जिता सदा एटी है इंपोर्टेंट कथा लास्ट पॉइंट इन मोल्टिंग इंसेक्ट बिलोंगिंग टू द फैमिली आर्थ्रोपोड a hormone alpha ecdysone is secreted and hydrolyzed at position 20 in the tissue to produce 20 hydroxy ecdysone
ହର୍ମୋନ୍। ଏଇଟା ହେଲେ କ'ଣ ହେବ ନା ଦେଖ ଏ ବଡି ତାର ଯେଉଁ ପୁରୁଣା ବଡି ଥିଲା ସେ ପୁରୁଣା ବଡି ଛାଡ଼ିକି ଆନିମଲ୍ ଯେଉଁ ଏଇଟା ନୂଆ ବଡିକି ଯିବ। ଦିସ୍ ହାଇଡ୍ରୋକ୍ସି ହର୍ମୋନ୍ ଟ୍ରିଗର ଦି ପ୍ରୋସେସ୍ ଅଫ୍ ମଲ୍ଟିଂ। ଏଇଟା କୁହନ୍ତି ମଲ୍ଟିଂ ପ୍ରୋସେସ୍, ମାନେ ଗୋଟେ ଛାଡ଼ିକି ଗୋଟେ ଯିବ ବଡି ଚେଞ୍ଜ କରେ। ତମେ ଦେଖିଥିବ କୋଉଠି ଗୋଟେ ସାପ ଯେମିତି କାତି ଛାଡ଼େ ସେଇଭଳି। ଟିକେ ହେଲା ଦେଖିବା ନେକ୍ସଟ ପେଜରେ ଜଣା ପଡ଼ିଯିବ ଘଟଣାଟା କ'ଣ। ନେକ୍ସଟ ହେଉଛି ନ୍ୟୁ କ୍ଲାସ୍ ଅଫ୍ ଇନସେକ୍ଟିସାଇଡ୍ ୟୁଜିଂ। ଏବେ ବର୍ତ୍ତମାନ ନୂଆ ଟାର୍ଗେଟ ଇନସେକ୍ଟିସାଇଡ୍ ମାନେ ହେଲା ତମେ ଯେଉଁ ଆନିମଲ୍ ପାଇଁ ପକାଇବ ସେଇଟା ହିଁ ମରିବ। ତମେ ଧାନର ପୋକ ଲାଗୁ ଧାନ ପାଇଁ ପକାଇବ ନା, ସେ ଧାନ ଏଇଟା ଯେଉଁ ଲାଗିଥିବା ପୋକ ହିଁ ମରିବ। ସବୁ ପୋକ ଅଲଗା ପୋକ ମରିଯିବେ। ସେଇଭଳିଆ କିଛି ସିଲେକ୍ଟେଡ଼ ଆମେ କହିବା ଏଠି ମେଡ଼ିସିନ ଯେଉଁ ଇନସେକ୍ଟିସାଇଡ୍ ତାକୁ ହିଁ ୟୁଜ୍ କରିବା। ଯେକୌଣସି ଇନସେକ୍ଟିସାଇଡ୍ ୟୁଜ୍ କରିଦେଲେ ଭଲ ଗୁଡ଼ାଏ ମରିଯିବ ତା ସହିତ। ଦେଖିବା ଆମେ ଟାର୍ଗେଟ ବର୍ତ୍ତମାନ ଦେଖିବା କେତେଟା କଥା। ଗୋଟେ ହେଉଛି ଏଠି ଲେଖା ଦେଖ ଟିବିଫେନୋଜାଇଡ୍। ଏଇଟା କ'ଣ? ଟିବିଫେନୋଜାଇଡ୍ ଇଜ୍ ନଟ୍ ଭେରି ଟକ୍ସିକ୍। ଏଇ ବହିଟା ପଢ଼ୁଛି। ଟିବିଫେନୋଜାଇଡ୍ ଇଜ୍ ନଟ୍ ଭେରି ଟକ୍ସିକ୍। ତମେ କେତେଟା 5-10ଟା ଲେଖିଦେବା ଆଗେ ମେଡ଼ିସିନ ନା, ତାପରେ ମନେ ରଖିବ ଘୋଷିକି ଯିବ, ସେଇଟା ଲେଖିବ ପରୀକ୍ଷାରେ। ନଟ୍ ଭେରି ଟକ୍ସିକ୍ ଟୁ ଇନସେକ୍ଟସ୍, ନଟ୍ ବିଲଙ୍ଗ ଟୁ ଦି ଅର୍ଡର ଲେପିଡୋପ୍ଟେରା। ବିଜ୍, ବଗ୍ସ, ସ୍ପାଇଡର ଏମାନଙ୍କ ପାଇଁ ଡେଞ୍ଜରିୟସ୍ ନୁହଁ। and predators, beetles, etc. It also has low acute toxicity to mammals, birds and fish. ଏତେ ଟକ୍ସିକ୍ ନୁହଁ, ସେ ଟାର୍ଗେଟେଡ୍ ଟକ୍ସିକ୍। କେମିତି ଏକ୍ଜାମ୍ପଲ୍ ନେଇଗଲେ another selective insecticide କରାଯାଇଛି ମାନେ ହାଲୋ ଫେନୋଜାଇଡ୍ was also developed by Rome and Haas, which was active and for another set of insect। କିନ୍ତୁ ସେ ପର୍ଟିକୁଲାର ସେଟ୍ କାହାକୁ ମାରିବ ଲେଖା ହେଇଛି କଟୱାର୍ମ, ଯେତେ ଓର୍ମ ଅଛି ୱେବୱାର୍ମ ଆଣ୍ଡ ବେଟେଲ ଲାର୍ଭା, ତାକୁ ମାରିବ ସବୁ। ଆଉ ଗୋଟେ କରାହେଇ ଦେଖ କେତେ ପ୍ରକାର ମେଡ଼ିସିନ ସବୁ, କେତେ ପ୍ରକାର ଇନସେକ୍ଟିସାଇଡ୍। ଗୋଟେ ହେଉଛି କନଫାର୍ମ ହେଲା। ତା ଦେହରେ କନଫାର୍ମ ଦେହରେ କ'ଣ ଅଛି ନା ଟିବୁଫେନୋଜାଇଡ୍ ଅଛି ତା ଦେହରେ କ'ଣ ମାନେ ଭାଗ ଅଛି ଟିକେ। ସେ କ'ଣ କରିବ ନା ଇଫେକ୍ଟିଭ କୋଲ୍ କାହାକୁ ମାରିବ ନା କ୍ୟାବେଜ ଯେଉଁ କୋବିରେ ଯେଉଁ ପୋକ ଲାଗୁଛି, ଟର୍ନିଟିପ୍ ଆଣ୍ଡ କଲିଫ୍ଲାୱାର। It is also useful for cotton, sugarcane, leafy vegetables and forestry। leafy vegetables ମାନେ ଗୁଡ଼ା ନା ପତ୍ରକୋବି, ବନ୍ଧାକୋବି ଯେଉଁଟା କହୁଛନ୍ତି, କି ମାନେ ଶାଗ ଜାତୀୟ ଜିନିଷ ହେଲା ଯେଉଁଟାକି ବହୁତ ପତ୍ର ଥିବ ସେଇଭଳିଆ, ତାକୁ ତାପରେ ମାନେ ପକାଇଦେଲେ ସେ କେବଳ ଓନ୍ଲି ଟାର୍ଗେଟେଡ୍ ଇନସେକ୍ଟ ଗୁଡ଼ା ମରିଯିବେ। ଆନନ୍ଦ ଇନସେକ୍ଟ ଗୋଟେ ହେଉଛି ଏଣ୍ଟ୍ରିପାଇଡ୍। ସେଇଟା କ'ଣ ଅଳ୍ପ ଦେଖିବାଟା ସେପଟେ ଦେଖିବା କ'ଣଟା କାହାକୁ ମାରୁଛି ସେଇଟା। କେତେଟା ଯେଉଁ ଇନସେକ୍ଟିସାଇଡ୍ ମନେ ରଖିବ ସେଇଟା ଲେଖିବ ଖାଲି। reduces risk pesticides, ଏଇଟା ଲେଖା reduce risk pesticides have lesser risk to the human health, non-target insect and to the environment। ଆଚ୍ଛା ଦରକାର ନାହିଁ ଏଇଟା ଛାଡ଼। ଯଦି ତୁମର 3-4ଟା ମନେ ରଖିଯିବ, ସେ 3-4ଟା ଇନସେକ୍ଟିସାଇଡ୍ ଲେଖିବ ଯେଉଁଟାକି ଟାର୍ଗେଟେଡ୍। ଆଗେ ଲେଖିବ କି କେଉଁ କେଉଁ ଇନସେକ୍ଟିସାଇଡ୍ ୟୁଜ୍ କରାହେଉଥିଲା, କ'ଣ କ'ଣ ହାର୍ମଫୁଲ୍ ଇଫେକ୍ଟ ଥିଲା, ତାକୁ ଲେଖି ସାରିଲା ପରେ ଆକୁ ଲେଖିବ ତାକୁ ଓଭରକମ୍ କରିବା ପାଇଁ ଏଇ ଇନସେକ୍ଟିସାଇଡ୍ ୟୁଜ୍ କରାହେଉଛି, ଇଏ କିଛି ହାର୍ମଫୁଲ୍ ଇଫେକ୍ଟ ପକାଉନାହିଁ, ଏଇଆ ଲେଖିବ। ଏଇଟା ଟାର୍ଗେଟ ସବୁବେଳେ ମନେ ରଖ। ଯେତେବେଳେ ଲେଖିବ ଏଇଟା ମନେ ରଖିବ ବ୍ୟାଡ୍ ଇଫେକ୍ଟ କ'ଣ ଥିଲା, ବର୍ତ୍ତମାନ ଇଫେକ୍ଟ କ'ଣ ରହୁଛି, ଆମେ କ'ଣଟା ୟୁଜ୍ ଗ୍ରୀନ୍ ଟେକ୍ନୋଲୋଜିରେ ଆମେ କ'ଣ ୟୁଜ୍ କରିବା ସୋ ଦ୍ୟାଟ୍ ଏନଭାରମେଣ୍ଟ ଆଜ୍ ୱେଲ୍ ଆଜ୍ ଦି ହ୍ୟୁମାନ୍ ବିଙ୍ଗ କ୍ୟାନଟ୍ ବି ଆଫେକ୍ଟେଡ୍। ଏଇଟା ହେଲା ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର। ଏଇଟା ତମେ ସେ କ୍ୱେଶ୍ଚିନ୍ଟା କେମିତି ଲେଖା ହେବ, କେମିତି ଆନ୍ସର କରାଯିବ, ଇଟ୍ସ ଅପ୍ ଟୁ ୟୁ। ଜୟଶ୍ରୀ ବୁଝିପାରୁଛ? ଜୟଶ୍ରୀ ନାହିଁ, ପଳେଇଲାଣି। ଦେଖେ କିଏ କିଏ ଅଛନ୍ତି। ପଦ୍ମାଳୟା, ଆଉ ଜୟଶ୍ରୀ ପଳେଇଲାଣି। ଗିରି ବୁଝିପାରୁଛ? ଗିରି ତ ପଳେଇଥିଲା ପୁଣି ଆଇଲ। ହଉ ହଉ ଯାଇନା, ହଉ ଠିକ୍ ଅଛି। ନେକ୍ସଟ ଯିବା। ଏଇଟା ତାର ସମରି ଲେଖା ହେଇଛି, ସେ ସମରିଟା ପୁରା ସର୍ଟକଟ୍ ତାକୁ ସମରିରେ ବି କିଛି ପଏଣ୍ଟସ୍ ମୁଁ କରିଛି ଦେଖିବ। ଏଠି ଲେଖା ହେଇଛି ପଢ଼ିବ। ମାନେ ଏଇ ଗୋଟେ ପଏଣ୍ଟସ୍ ପଢ଼ିବା ଦ୍ୱାରା ମୁଁ କାହିଁକି କଲରିଂ କରିଛି ନା ଏଇ ପଏଣ୍ଟ ତମେ ରିକଲ୍ କରିବା ଦ୍ୱାରା କିଛିଟା ଆଇଡ଼ିଆ ମିଳିଯିବ। ସେ ଆଇଡ଼ିଆକୁ ତମେ ଏକ୍ଜିକ୍ୟୁଟ୍ କରି ଗୋଟେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବ ହେଲା। ଆଉ ସବୁ ଯାକ ପଢ଼ିଲେ କିଛି ପାଇବନି, ଲାଷ୍ଟକୁ ହାଉଳି ଖାଇବ ହେଲା। ଠିକ୍ ଅଛି। ନେକ୍ସଟ ଯିବା ଆମେ ଡିସ୍କସନ୍ କରିବା ଟର୍ମିନାଲ କ୍ୱେଶ୍ଚିନ୍ ଦେଇଛି ଗୋଟେ ଦେଖ କେତେ ସହଜ ସହଜ। ଫାଇଣ୍ଡ ଆଉଟ୍ କନଭେନ୍ସନାଲ ରିଡ୍ୟୁସ୍ ରିସ୍କ ପେଷ୍ଟିସାଇଡ୍ ପ୍ରୋଗ୍ରାମ 10 ନମ୍ବରଟା ପଢ଼ୁଛି ଏଇଟା। ଫାଇଣ୍ଡ ଆଉଟ୍ ମୋର୍ ଏବାଉଟ୍ ଦି କନଭେନ୍ସନାଲ ରିଡ୍ୟୁସ୍ଡ ରିସ୍କ ପେଷ୍ଟିସାଇଡ୍ ପ୍ରୋଗ୍ରାମ। ତାମାନେ ଦେଖ କନଭେନ୍ସନାଲ ଆଗରୁ କେଉଁ ପେଷ୍ଟିସାଇଡ୍ ୟୁଜ୍ କରାହେଉଥିଲା
ତାର କି କ୍ଷତି ହେଉଥିଲା ଏଇଟା ଆନ୍ସର ଲେଖିବ ତାର। ଦେଖିବା ବର୍ତ୍ତମାନ ଏଇଟା କ୍ୱେଶ୍ଚିନ୍ ଆନ୍ସର କିନ୍ତୁ ଦେଖାଇ ତୁମେ ଦେଖିବା ହେଲା। 10 ନମ୍ବର କ୍ୱେଶ୍ଚିନ୍ 10 ନମ୍ବର ଟର୍ମିନାଲ କ୍ୱେଶ୍ଚିନ୍ ଏପଟେ ରହିଗଲା ବୋଧେ। ଏଇଠି ସର୍ଚ୍ଚ ଡିଫରେଣ୍ଟ ସୋର୍ସ ଆଭେଲେବୁଲ୍ ଟୁ ୟୁ ଇନକ୍ଲୁଡ଼ିଂ ଲେଖିଦେଲା ଗୋଟେ ଇଣ୍ଟରନେଟ୍ରେ। ଆରେ ଏଇ ଆମେ ବୁକ୍ରେ ଯାହା ପଢ଼ିଲେ ସେଇଆ ଲେଖିବ ହେଲା। ଇଣ୍ଟରନେଟ୍ କାହିଁକି ଦେଖିବାକୁ ଯିବ ଅଯଥା। ସର୍ଟକଟ୍ ଲେଖିଦେଇଛି। ଯୋଉଟା କହିଲି ଯୋଉ ସେଇଟା ୟୁଜ୍ କରା ଦିଟା ମନେ ରଖ। ଆରେ ଦିଟାକୁ ହାଇଲାଇଟ୍ କରି 4-4ଟା ପଏଣ୍ଟ ଲେଖିଦେବ ହେଲା। ଠିକ୍ ଅଛି। ୟୁଜିଂ ସେଫର୍ ରିଏଜେଣ୍ଟସ୍ ଦେଖିବା ବର୍ତ୍ତମାନ କୋଉ ରିଏଜେଣ୍ଟ ୟୁଜ୍ କଲେ ଆମେ ସେଫ୍ ରହିବା। ଆଉ ନାଓ ଇଟ୍ ଇଜ୍ ଟକ୍ସିକ୍ ସବଷ୍ଟାନ୍ସ ରହିବନି। ସେଇ ରିଏଜେଣ୍ଟ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛନ୍ତି। ବର୍ତ୍ତମାନ ହେଲା କାର୍ବନ ଡାଇଅକ୍ସାଇଡ୍ ଆଜ୍ ଏ ବ୍ଲୋଇଂ ଏଜେଣ୍ଟ। ଆକ୍ଚୁଆଲି ଶୁଣ ଏଇଟା ଭଲ କଥାଟା ମାଇଣ୍ଡଫୁଲ୍ ଶୁଣିବ ହେଲା। ପଦ୍ମଳା ଶୁଣୁଛ? यस सर। ଶୁଣ ଯୋଉ କର୍କ ଆଉଛି ଆମ ଫ୍ରିଜ୍ ଆଇଲା ଟିଭି ଆଇଲା କି ଗୋଟେ କ'ଣ କିଣାକିଣି ହେଇକି ଆଇଲା ଗୋଟେ ଦାମିକା ଜିନିଷ ଯୋଉଟା କି ପରଚେଜ୍ କଲ ତ ତା ଭିତରେ ଦେଖିବ କର୍କ ଦିଆ ହେଇଥାଏ ଭିତରେ ସୋଲ ଦିଆ ହେଇଥାଏ ବା ତାକୁ ତମେ କ'ଣ କରୁଛ ଥର୍ମୋକୁଲ୍ କହୁଛ ହେଲା। ତ ସେଇଟା ଥର୍ମୋକୁଲ୍ ହେଲା କେମିତି ଏତେ ଫୁଲିଲା କେମିତି? ସିଏ ଆକ୍ଚୁଆଲି ହେଉଛି କମ୍ବିନେସନ୍ ଦେଖ ପଲିଷ୍ଟାଇରିନ୍ ସେଇଟା ପଲିମରଟା ହେଲା ପଲିଷ୍ଟାଇରିନ୍। ଦେଖ ଟିକେ ଟିକେ ଆଇଡ଼ିଆ କଲେ ମନ ଇଚ୍ଛା ଗପ ଲେଖିପାରିବ। ଦେଖ ପଲିଷ୍ଟାରିନ୍ ଗୋଟେ ହେଉଛି ଫୋମ୍ ମାନେ ଫେଣ ସଲିଡ୍ ଫେଣ ତାକୁ କହିବା। ଆମେ ଯେଉଁ ସାବୁନ ଫେଣ କଥା ଲିକ୍ୱିଡ଼ ଫେଣ ଏଇଟା ଆମେ କହିବା ସଲିଡ୍ ଫୋମ୍। ତ ସେଥିରେ ତ ଏୟାର ପଶିଲେ ସିନା ଫୁଲିବ ସିଏ ନହେଲେ ସେ ଫୁଲିବ କେମିତି? ଆଗରୁ କ'ଣ କରାହେଉଥିଲା କ୍ଲୋରୋଫ୍ଲୋରୋ କାର୍ବନ ୟୁଜ୍ କରାହେଉଥିଲା। HCFC ୟୁଜ୍ କରା ଏଇଗୁଡ଼ା ଡେଞ୍ଜରିୟସ୍ ଜାଣିଛ। ଗ୍ରୀନ୍ ହାଉସ୍ ଇଫେକ୍ଟ କରିବ ଆଉ ଓଜୋନ୍ ଲେୟର୍ ଡିପ୍ଲିସନ୍ କରିବ। ତାକୁ ଆଭଏଡ଼୍ କରିକି କାର୍ବନ ଡାଇଅକ୍ସାଇଡ୍ ବ୍ଲକ୍ କରାଗଲା। ତା ଭିତରେ କ'ଣ କାର୍ବନ ଡାଇଅକ୍ସାଇଡ୍ ଏୟାର କରିକି ଛଡ଼ାଗଲା। ତ ସେ ଫୁଲିଲା ପରେ ତାକୁ ଟାଣ ହେଲା ଟାଇଟ୍ ଦେଖ ସୋଲ ଗୁଡ଼ା ଏତେ ଟାଣ ଗୋଟେ ଟାଣ ସୋଲ ଥାଏ ଦେଖିଛ ନା ନାଇଁ? ଏଗୁଡ଼ା ଦେଖ ଏଇଗୁଡ଼ା ଟାଇପ୍ର ଗୋଟେ ସୋଲ କରାହେଇ ଦେଖ ଲଙ୍ଗ୍ କେମିକାଲ୍ ଫେମିକାଲ୍ ଆସେ ସେଗୁଡ଼ା ବହୁତ ହାର୍ଡ଼ ରହିଥାଏ। ତେଣୁ ଏହା ଲେଖିବ କି କ'ଣ ୟୁଜ୍ କରାହେଉଥିଲା କାହିଁକି ତାକୁ ଆଭଏଡ଼୍ କରାଗଲା। ସୋଲକୁ ଫୁଲିବା ପାଇଁ ବ୍ଲୋଇଂ କରିବା ପାଇଁ ବ୍ଲୋ କରିବା ପାଇଁ କେଉଁ କ୍ଲୋରୋଫ୍ଲୋରୋ କାର୍ବନ ୟୁଜ୍ କରାହେଉଥିଲା। ସେ ହାର୍ମଫୁଲ୍ ଇଫେକ୍ଟ ଅଛି ଯେତେବେଳେ ଏକ୍ସପୋଜ ହେଉଥିଲା ଖରା ମାନେ ସନଲାଇଟ୍କୁ ସେ କ'ଣ କରୁଥିଲେ ଡିକମ୍ପୋଜ ହେଇକି ଏୟାରରେ ମିଶୁଥିଲା ତ ତାର ବ୍ୟାଡ୍ ଇଫେକ୍ଟ ଥିଲା। ନାଓ ଇଟ୍ ଇଜ୍ କାର୍ବନ ଡାଇଅକ୍ସାଇଡ୍ ଇଜ୍ ୟୁଜ୍ଡ ଆଜ୍ ଏ ବ୍ଲୋଇଂ ଏଜେଣ୍ଟ ସୋ ଦ୍ୟାଟ୍ ଇଟ୍ ହାଜ୍ ନୋ ବ୍ୟାଡ୍ ଇଫେକ୍ଟ ଅନ୍ ଦି ଏନଭାୟରମେଣ୍ଟ ଆଜ୍ ୱେଲ୍ ଆଜ୍ ଦି ହ୍ୟୁମାନ୍ ବିଇଂ। ଲେଖିଦେବ ଷ୍ଟ୍ରକ୍ଚରଟା କରିଦେବ ତା ଭିତରେ ଆଉ ଦୁଇଟା ପଏଣ୍ଟ ଯୋଡ଼ିଦେବ କେଉଁ ଆନିମଲ୍କୁ ଆଫେକ୍ଟ କରୁଛି କେଉଁଟା ଆଫେକ୍ଟ କରୁନି ଲେଖିଦେବ। ଏଇଟା ମୁଁ ବର୍ତ୍ତମାନ ପଢ଼ୁଛି ସିମ୍ପଲ୍ ୱେଟା ପଢ଼ୁଛି। ତାକୁ ଏକ୍ସପାଣ୍ଡେଡ୍ ପଲିଷ୍ଟାଇରିନ୍ କାହିଁକିନା ଏଇଟା ଏକ୍ସପାଣ୍ଡ ହେଉଛି ନା ଫୁଲୁଛି ଯେଉଁଟା ଏଇଟା ଆମର କର୍କଟା ଫୁଲୁଛି ଲେଖା ହେଲା ଏଇଟା ପଢ଼ା ହେଇଛି ଦେଖ। In this section, we will discuss about the use of carbon dioxide as a blowing agent for polystyrene foam sheet. ଯୋଉଠି ନ ବୁଝିପାରିବ କହିବ ଡିସ୍କସନ୍ polystyrene is a polymer formed by the monomer styrene by adding polymerization. It is a thermoplastic. It is used for the many purpose and it has application as a packing material. It is also used for the insulation and building of city. ଯୋଉଠି ଶୀତ ଦିନିଆ ଯୋଉଟା ଆମର ଯେଉଁ ପୋଲ୍ ନିକଟରେ ନର୍ଥ ପୋଲ୍ ସାଉଥ୍ ପୋଲ୍ ନିକଟରେ ଏମାନେ ଘର ଯେଉଁ ତିଆରି କରନ୍ତି ସେଥିରେ ବିଲ୍ଡିଂ ଭିତରେ ଏସବୁ ଦିଅନ୍ତି କର୍କ ଦିଅନ୍ତି ହେଲା। କାହିଁକିନା ହିଟ୍ ଟ୍ରାନ୍ସଫର୍ ହେଇପାରିବନି ତାକୁ ସେଇଥିପାଇଁ ଥର୍ମୋକୁଲ୍ ବି କୁହାଯାଏ। ନେକ୍ସଟ ଯିବା କ'ଣ ଡିସ୍କସନ୍ କରି ଦେଖିବା ଏଇଟା କରୁଛି। Expanded polystyrene is a white foam plastic material and is produced from the solid beds of polystyrene. It is used for packaging and construction. It is a rigid foam material produced from styrene which forms the cellular structure of the pentane. Actually here is pentane N pentane ର cellular structure ଛନ୍ଦା ଛନ୍ଦି ହେଇକି pentane ଛନ୍ଦା ଛନ୍ଦି ହେଇକି polystyrene ହେଇଛି which is used as a blowing agent. EPS ହେଲା expanded polystyrene shortcut EPS କରି is 98% air and is recyclable. ତାକୁ ଯଦି ଫୋମ୍ଟାକୁ ନେଇକି ଫୋପାଡ଼ି ଦିଅ ବି ତାକୁ ରିସାଇକେଲ କରିକି ପୁଣି ଆଉଥରେ ତାକୁ ୟୁଜ୍ କରିହେବ ହେଲା। ନେକ୍ସଟ କ'ଣ ଏଠି ଅସୁବିଧା କ'ଣ ହେଇଛି ଦେଖିବା। କୋଉଟା ଗୋଟେ ୟୁଜ୍ କରାଥିଲା ଡେଞ୍ଜରିୟସ୍ କ'ଣ ଏଠି ପଢ଼ୁଛି ହେଲା। ଷ୍ଟାଇରୋଫୋମ୍ ଇଜ୍ ଏ ଟ୍ରେଡମାର୍କ ବ୍ରାଣ୍ଡ ତା ନାଁଟା ହେଉଛି ବ୍ରାଣ୍ଡ ନାଁ ହେଉଛି ଷ୍ଟାଇରୋଫୋମ୍ ଅଫ୍ ଏକ୍ସଟ୍ରୁଡେଡ୍
polystyrene foam which is manufactured by Dow Chemical. Dow ମାନେ company ନା ହେଲା। The product was originally designed for use of thermal insulation. The process of production has been slightly modified for the production of tea, coffee cups, take away container, craft work, cushioning material and use of packaging and insulation in the cooler ଛାଡ଼ ଯାହା ବି ହଉ ଏଇଟା କଥା ହେଲା କଥା ଦେଖ ଇଏ ବି ସବୁ ତିଆରି କରାଯାଇଛି ଏବେ କଲରଫୁଲ କରାଗଲାଣି ଏ ଯେଉଁ କଲରଫୁଲ କରାଏ ଦେଖ କଲରଫୁଲ କଲର ମିଶିଲେ କଲର ହେଲା ଆଉ କ'ଣ ଏଥିରେ ଭାବିବାର କ'ଣ ଅଛି କ'ଣ କ'ଣ ତିଆରି କରାଏ ଦେଖ ଏ ଯେଉଁ ଆମେ ଯେଉଁ ଖାଉଛନ୍ତି ଯେଉଁ ଛୋଟ ଛୋଟ ଗିନା ଭଳିଆ ହେଇକି ଯେଉଁଟା କହୁଛନ୍ତି ତାକୁ କ'ଣ ପ୍ଲେଟ୍ କହୁଛନ୍ତି ଗୋଟେ ଗ୍ଲାସ୍ ବି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ବି ୟୁଜ୍ କରାହେଉଛି ସେଇ ଫୋମ୍ରୁ ତିଆରି କରାହେଉଛି ସବୁ ଏଇ ଯେଉଁଟା ଫୋପଡ଼ା ହେଇ ସବୁ ଆମେ ଯେଉଁ ଦେଖିବ ଟ୍ରେନ୍ ଫ୍ରେନ୍ ଗଲେ ଯେଉଁ ଦିଅନ୍ତି ଖାଇବା ପାଇଁ ପ୍ଲେଟ୍ରେ ସେଇ ପ୍ଲେଟ୍ ବି ଏଥିରେ ତିଆରି ହେଇଛି ହ୍ୱାଇଟ୍ କଲର୍ ଯେଉଁଟା ସୋଲୋ ଟାଇପ୍ର ସେଇଟା ବି ତିଆରି ହେଇଥାଏ ନେକ୍ସଟ ଯିବା ଏଇଠି କଥା କ'ଣ ଅସୁବିଧା ପ୍ରୋବ୍ଲେମ୍ ଦେଖିବା ଏଥିରେ ଦି ଫର୍ମେସନ୍ ଅଫ୍ କ୍ଲୋରିନ୍ ରାଡିକାଲ ଏ ଯେଉଁ ମୁଁ କହୁଥିଲି କ୍ଲୋରୋଫ୍ଲୋରୋକାର୍ବନ୍ ୟୁଜ୍ କରାହେଉଛି ଏୟାର ବ୍ଲୋ କରିବା ପାଇଁ ultimately lead to the depletion of ozone therefore chlorofluorocarbon 12 was the replaced by chlorine ମାନେ କ୍ଲୋରିନ୍ଟାକୁ କମିବା ପଡ଼େ ଏଇଠି କ୍ଲୋରିନ୍ଟା ଭୁଲ ଲେଖା ଯେଟା ହାଇଡ୍ରୋଜେନ୍ ହେଲା ହାଇଡ୍ରୋଜେନ୍ ଏଇଟା ହାଇଡ୍ରୋଜେନ୍ କ୍ଲୋରୋ ଲେଖା ହେଇଛି କ୍ଲୋରୋଫ୍ଲୋରୋକାର୍ବନ୍ ଗୋଟେ କ୍ଲୋରିନ୍ଟା କମ୍ ଯେତେ କମ୍ ରହିବ ସେଟା ଭଲ then pentane was being used to blowing ଏଇଟା ପଡ଼ୁଛି the long time exposure to the smoke can cause cancer in the people who are even non-smoker କହନ୍ତିନି ଯେଉଁ ଖାଲି ଯେ ସ୍ମୋକିଂ କଲେ ଯେ ତମେ କ'ଣ ହେବ ତୁମକୁ କ୍ୟାନ୍ସର ହେବ ସେମିତି କିଛି ନୁହଁ ଆର ଇଫେକ୍ଟ ବି ରହୁଛି ଏଇ ଯେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି ଆମେ ଏଇ କ୍ଲୋରୋଫ୍ଲୋରୋକାର୍ବନ୍ ଗ୍ୟାସ୍ ବି ୟୁଜ୍ କଲେ ବି ପ୍ରୋବ୍ଲେମ୍ ହେବ କହୁଛନ୍ତି ସେ ସ୍ମୋକ୍ କଲା ବୋଲି ତାର କ୍ୟାନ୍ସର ହେଲା ସେମିତି କିଛି ନାହିଁ ସେ ସ୍ମୋକ୍ ନ କଲା କ'ଣ କ୍ୟାନ୍ସର ହେଉନି ହେଉଛି ବିକଜ୍ ଅଫ୍ ଦିସ୍ ଟାଇପ୍ ଅଫ୍ ହାର୍ମଫୁଲ୍ ଇଫେକ୍ଟ ଦେଖ ସମସ୍ତଙ୍କ ବଡି ସମାନ ନୁହେଁ ତମେ କହିବ ସିଏ ତ ସେ ଲୋକ ଥିଲେ 3 ଜଣ ଲୋକ ଥିଲେ ଜଣକୁ ହେଲା ଆଉ 2 ଜଣ କାହିଁକି ହେଲାନି ନା ବିକଜ୍ the biological body will respond different to different persons different way ସେଇଠି ଗାଡ଼ିରେ ଯାଉ ଜଣକୁ ବାନ୍ତି ହେବ ସେଇଠି ଜଣକୁ ବାନ୍ତି ହେଉନି ଏସି ଗାଡ଼ିରେ it depends on body accumulation and body habituated କି କେମିତି ତାକୁ ଆଡପ୍ଟେସନ୍ ଆସୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ତ କଥା ହେଲା କ'ଣ ଆମେ ଯେତେ ଆଭଏଡ଼ କରି ରହିବା ତା ମାନେ ନୁହଁ ଯେ ତାଙ୍କୁ ହେଲାନି ତ 2 ଜଣ ହେଲାନି ମାନେ ଆଉ ଜଣ ହେବନି ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ ଆମେ ତାକୁ ଯେତେ ଆଭଏଡ଼ କରି ରହିବା ହେଲା ଏଇଟା ହେଉଛି ଟାର୍ଗେଟ୍ ହେଲା ଜଣେ ଜଣେ କହନ୍ତି ଦେଖନ୍ତୁ ମୋର ତ କିଛି ହେଉନି ମୁଁ କାହିଁକି ତାକୁ ଛାଡ଼ିବି ମୁଁ ତ ସ୍ମୋକିଂ କରିବି ଆରେ ତା ମାନେ ନୁହଁ ଯେ ତାକୁ ହେବନି ବୋଲି ଗ୍ୟାରେଣ୍ଟି କିଛି ନାହିଁ ତେଣୁ ଆମେ ତାକୁ ଆଭଏଡ଼ କରିବାକୁ ପଡ଼ିବ ବର୍ତ୍ତମାନ ଲେଖା ହେଇତ ଭାଇ ଏଇଟା ଲେଖା ହେଇଛି ଏଠି ରିପ୍ଲେସ୍ ଅଫ୍ କ୍ଲୋରିନ୍ ବେସ୍ଡ କ୍ଲୋରିନ୍ ବେସ୍ଡ କମ୍ପାଉଣ୍ଡ ପେପର ଇଣ୍ଡଷ୍ଟ୍ରିରେ ଯେଉଁ କ୍ଲୋରିନ୍ କମ୍ପାଉଣ୍ଡ ୟୁଜ୍ କରାହେଉଛି ପେପର କ୍ଲିନ୍ କରିବା ପାଇଁ ଆମେ ଗଛ ଡାଇରେକ୍ଟ ପେପର ତିଆରି ହେଇଯାଉଛି ତାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋସେସ୍ ଅଛି ପ୍ରଥମେ ତାକୁ ପୁରା ଗୁଣ୍ଡ କରାଯିବ ତାପରେ ତାକୁ ପଲ୍ପ ମାନେ ଗରମ କରି ତାକୁ ପୁରା ରୋଷେଇ ରାନ୍ଧିଲା ଭଳିଆ କରାଯିବ ଅଠାଳିଆ କରାଯିବ ପଲ୍ପ ହେଲା ବେଳେ ତାପରେ ତାକୁ କଲରିଂ ମ୍ୟାଟେରିଆଲ୍ ରିମୁଭ୍ କରିବା ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ୍ କେମିକାଲ୍ସ ୟୁଜ୍ କରାଯିବ ପେପର ଇଣ୍ଡଷ୍ଟ୍ରି କଥା କହୁଛି ଦେଖ ଗୋଟେ ପେପର ତିଆରି କରିବା ପାଇଁ ଗୋଟେ 1 ମେଟ୍ରିକ୍ ଟନ୍ ପେପର ଲେଖା ଲିଷ୍ଟ ଦିଆହେଇଛି ମୁଁ ତତେ ଗୋଟେ ପଢ଼ୁଛି ଏଥିରେ 1 ମେଟ୍ରିକ୍ ଟନ୍ ପେପର କରିବା ପାଇଁ ତୁମ ପାଖାପାଖି ବଡ଼ ଆଭରେଜ୍ 24ଟା ଗଛ ତୁମକୁ କାଟିବାକୁ ପଡ଼ିବ କେଡ଼େ କେଡ଼େ ଗଛ କଟା ହେବ ଏତେ ଗଛ କାଟିଲେ ତୁମେ ଯାଇକି ପେପର ତିଆରି କରିପାରିବ ଏତେ ପେପର ତିଆରି କରୁଛି ୟୁଜ୍ ହେଉଛି ନାଓ-ଏ-ଡେଜ୍ ପେପର ହାଜ୍ ମୋର୍ ଇମ୍ପୋର୍ଟାଣ୍ଟ ଫର୍ ଇନ୍ ଇଚ୍ ସେକ୍ଟର ପ୍ରତ୍ୟେକ ସେକ୍ଟର ପେପର ଦରକାର ହେଉଛି ସେ ଏଜୁକେସନ୍ ହେଉ କି ନନ୍ ଏଜୁକେସନ୍ ଯାହା ବି ହେଉ ପେପର ଦରକାର ଏଉଠୁ ପଢ଼ିବା କେମିତି କ'ଣ ପେପର ପ୍ରୋସେସିଂ କରାଯାଏ ଆଉ କେମିତି କେଉଁ କେମିକାଲ୍ ୟୁଜ୍ କରାଯାଏ ସେଇ କେମିକାଲ୍ ୟୁଜ୍ କଲେ କେମିତି ହାର୍ମଫୁଲ୍ ଇଫେକ୍ଟ ପଡ଼େ ତାକୁ ଓଭରକମ୍ କରିବା ପାଇଁ ଆମେ କ'ଣ କେଉଁ କେମିକାଲ୍ ୟୁଜ୍ କରିବା ଏଇଟା ଗୋଟେ ଟାର୍ଗେଟ୍ ମାଇଣ୍ଡଫୁଲି କହୁଛି ମନେ ରଖ ଯେତେବେଳେ ବି ଯେକୌଣସି ଆନ୍ସର୍ ଲେଖିବ ଓଲ୍ଡ ମେଥଡ଼ କଲେ ଏଇ ପ୍ରୋବ୍ଲେମ୍ ହେଉଥିଲା ନ୍ୟୁ ମେଥଡ଼ କଲେ ଏଇ ପ୍ରୋବ୍ଲେମ୍ ଆଭଏଡ଼ କରିବା ଏଇଟା ହେଉଛି ଟାର୍ଗେଟ୍ ଆମର ଲେଖାର ଷ୍ଟାଇଲ୍ଟା ଏୟା ରହିବ ସବୁବେଳେ ପଳେଇନି ସବୁ କୁଆଡ଼େ ଏଇଠି ଶୁଣୁଛନ୍ତି ଜୟଶ୍ରୀ Yes, sir. Yes, sir. ଦେଖ ଶୁଣୁଛି। ଦେଖିବା ବର୍ତ୍ତମାନ ଦେଖିବା ଡାଇଅକ୍ସିନ୍ ଆଣ୍ଡ ଫ୍ୟୁରାନ୍ ଦେଖିବା ବର୍ତ୍ତମାନ ଏଠୁ ପଢ଼ୁଛି ଏଇ ଲାଇନ୍ଟା ପଢ଼ି ଦେଖ କେମିତି ତିଆରି କରାଯାଏ ଟୁ ଗେଟ୍ ଦି ହ୍ୱାଇଟ୍ ପେପର ୱି ମଷ୍ଟ ରିମୁଭ୍ ଦି ଲିଗ୍ନିନ୍ ଫ୍ରମ୍ ଦି ଉଡ୍ ଗୋଟେ ଅଛି ଲିଗ୍ନିନ୍ ପ୍ଲାଣ୍ଟ ବଟାନିକାଲ ପିଲା ଜାଣିପାରିବେ ଲିଗ୍ନିନ୍ ଗୋଟେ ଅଛି ତାକୁ ରିମୁଭ୍ କରାଯାଏ
The logs of log ମାନେ ବଡ଼ ଗଣ୍ଡିଟା କାଠର the logs of wood are cut into smaller pieces and then treated with sodium hydroxide and sodium sulfide, which causes the lignin to depolarize ମାନେ ତାକୁ lignin ଟା ବାହାର କରିଦେବ. Thus we get pulp by the process in which the most 80 to 90% the lignin is decomposed. The residual lignin can give the brown color to the paper. Paper ଟା actually brown ହେଇଯିବ. Brown ଟା remove କରି white କରିବା and needs to be removed. ତାକୁ remove କରିବା. If we wish to get the white paper କ'ଣ କରିବା ଯଦି ଆମେ ଧଳା paper ପାଇବା ଚାହୁଁଛନ୍ତି we use chlorine for bleaching. ତେଣୁ ଏଥିରେ କ'ଣ ୟୁଜ୍ କଲେ ବ୍ଲିଚିଂ କରିବା ପାଇଁ ସଫା କରିବା ପାଇଁ ଆମେ କ୍ଲୋରିନ୍ ୟୁଜ୍ କଲେ ଲିଡ୍ସ ଟୁ ଦି କ୍ଲୋରିନେସନ୍ ଅଫ୍ ଆରୋମାଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ଇନ୍ ଦି ଲିଗ୍ନିନ୍. ତେଣୁ କ୍ଲୋରିନ୍ ତ ୟୁଜ୍ କଲେ ତ ଡେଞ୍ଜରସ୍ ହେଲା ଏଠି. Some such chlorinated compounds are chlorinated dioxin and furan whose structures are given below. এই যে ଦେଖ କୋଉ କୋଉ chlorinated compound ୟୁଜ୍ କରେ ଏଠି ଚାରିଟା chlorine ଏଠି ଅଛି ଏଠି ଦୁଇଟା chlorine ଦୁଇଟା XY ଲେଖା ହେଇଛି ଦେଖ ଏଠି XY ଲେଖା ହେଇଛି ଦେଖିଛ ନା ଯେତେ ପକେଇ ପାରିବ 3-4ଟା chlorine ଲଗେଇ ପାରିବ. तो एभली क्लोरीन कंपाउंड यूज कले तुम जान आरंभ मुझे कही चली क्लोरीन कंपाउंड डेंजरियस ताको रिमूव करने कौन करवा ये लाइन पड़ू दिस क्लोरीनेटेड कंपाउंड्स हैव शोन टू कॉज कैंसर and behavioral disorder in the next generation in animal. They were also found to lower the testosterone level in the males and cause deficiencies in human immune system. ताମାନେ immunity power टा तुमर कमी जिवो मेल मानकर testosterone level टा कमी जिवो by using this chlorinated things तम जो पेपर सफा कल हतरे कोन क्लोरीन रहि नथिबो हैला से यूज करबा द्वारा को बाय मीन्स ऑफ एनी मीन तुम बॉडी भीतर कौन सी कारण जति पेपर गला क्लोरीनेटेड पेपर गला डेफिनेटली तुम किसी ना किसी डिजॉर्डरनेस तुम बॉडी आसीबो. गोटे लोक पेपर खाई दियंती देखिथिବ कॉपी करूथिबे कि सार माने आइले पाटिरे पुरेइ देबे तो एभली करिया उचित नुह काहे जदि से पेपरटा क्लोरीनेटेड कंपाउंड तैयारी हेतिबो बॉडी की इनडायरेक्टली हेतिबो निश्चित आ गोटे देखो बरा पियाज देला बेले देखिछु दुकान मानकर पेपर पकई तापर दे दियंती देखिछ ना देखिना हाँ गिरी देखिछ ना देखिना पेपर पकई तापर जरी पकई तापर दे देबे तो Yes, sir. इनडायरेक्ट हो डायरेक्ट हो पेपर डायरेक्ट गला असुविधा तेणु से रिमूव करने कौन कर को प्रोसेसटा आडप्ट कर भी कौन कर बैन कर ड्यू टू इंक्रीज इन ह्यूमन हेल्थ कंसर्न द यूज ऑफ क्लोरीन वाज बैन्ड बाय EPA एनवायरमेंटल प्रोटेक्शन एजेंसी ऑलरेडी यू नो है द क्लोरीन डाइऑक्साइड थका नहीं छाड़े बैन कर नेक्स्ट पढ़ा कौन कौन आम केमी रिमूव कर कथा छाड़ा ये गोटे कंपाउंड लिखाई as a solution Terence Collins and Corzin Mullen University suggested the use of TAML माने ligand माने macro ligand देखिबा active waters for hydrogen peroxide as a bleaching agent तेणु कौन कराला से हाइड्रोजन पेरोक्साइड देकी एटा एटा मिसै कि हाइड्रोजन पेरोक्साइड देला सी ब्लीच करिवो हम धला व्हाइट पेपर पाया आम आ क्लोरीन कंपाउंड यूज कले ना ये दुटा वर्ड मन रख मेन हूँ किसी क्लोरीन कंपाउंड मन न रख कद क्लोरीनेटेड कंपाउंड्स आर यूज्ड फॉर द प्यूरिफिकेशन किंतु ये जो कंपाउंड यूज करा जाउची ये कंपाउंड को कंपाउंड यूज कले से माने ग्रीन सिंथेटिक प्रोसीजर रे आम प्रिपेयर करि परिबा सेटा दि तीनटा किछि ना 10-12टा पॉइंट 10-12टा स्ट्रक्चर मन रखिबा 10-12टा नेम मन रखिबा कोटा भलो भलो यूज कराओ सेति एक्सप्लेन करि चलिबो ठीक है तो एग्जाम पूर्व प्रैक्टिस करता बाटे लिखिक प्रैक्टिस कले मन रहिबो 2-3 पेज न सरले केमि हबो कौन करा देख ये केमि करा है देख कहूँ पढ़ू यही पाराटा पढ़ू. By this way, hydrogen peroxide became more powerful oxidizing agent and would require lesser time for breaking down of more lignin. Remember that the cellulose remains intact. Cellulose bhangi bani ethri. While the lignin gets oxidized in the process. There is another advantage of using H2O with the line. गिरी सुबह जाऊँ ना Yes, कटिगला sir. हाँ हाँ खाली तो फोन गदा गदा आसो पाठ पढ़े ना हाँ. Remember that the cellulose remains intact while the nicotine gets oxidized in this process. There is another advantage of using H2O2 with a
TML এটা লিଗ୍যান্ড এই ଯୋଉ ବଡ଼ ବଡ଼ লিগ্যান্ডଟା ତା ନାଁ ହେଉଛି TML। ତ ମନ ସାର୍ କ'ଣ TML କ'ଣ ପଢ଼ୁଛନ୍ତି କିଛି ନାହିଁ TML ଲେଖିଦେବ ଏଟା লিগ্যান্ড ନା ହେଲା ମୁଁ କହୁଛି ଏଟା କି লিগ্যান্ড which is making the oxidation possible at lower temperature at 50 degree as compared to ଆଉ ଅଧିକ ଟେମ୍ପରେଚର ଆଗରୁ ହେଉଥିଲା ବର୍ତ୍ତମାନ କମ୍ ଟେମ୍ପରେଚର ହେଇଯିବ। ଆଗରୁ ଯେଉଁ କାଗଜ ତିଆରି କରାଯାଉ ହ୍ୱାଇଟ୍ ପେପରରେ 120 ଡିଗ୍ରୀ ଟେମ୍ପରେଚର ଦରକାର ହେଉଥିଲା ଏବେ 50 ଡିଗ୍ରୀ କମିଗଲା ନା ନାହିଁ। ଏଠି ବି ଏନର୍ଜି ବି ସେଭ୍ ହେଲା ଆମର। ଆଚ୍ଛା ହଉ ଏଇ ଲେଖା ହେଇଛି ଦେଖ ଏଇଠି ଲେଖା ହେଇଛି TML ଫୁଲ୍ ଫର୍ମଟା ଟେଟ୍ରା ଆମିଡୋ ମାକ୍ରୋସାଇକ୍ଲିକ୍ ଲିଗ୍ୟାଣ୍ଡ। ପାଉଛ କୋଉଠି ଲେଖା ହେଇଛି ଗାର ମାଇଲି ଟେଟ୍ରା ଆମିଡୋ ମାକ୍ରୋସାଇକ୍ଲିକ୍ ଲିଗ୍ୟାଣ୍ଡ ମାନେ ମାକ୍ରୋ ମାନେ ବଡ଼ ଏଇ ବଡ଼ ଲିଗ୍ୟାଣ୍ଡ ଲାଗିଛି ମେଟାଲ ଧିଅରେ ସେଇଟା ହେଉଛି ମାକ୍ରୋସାଇକ୍ଲିକ୍ ଲିଗ୍ୟାଣ୍ଡ ବଡ଼ ସାଇକ୍ଲିକ୍ ଲିଗ୍ୟାଣ୍ଡ। ତ ମନରେ କୋଶ୍ଚିନ୍ ଆଉଥିବ ସାର୍ ଏଠି ବି ତ କ୍ଲୋରିନ୍ ୟୁଜ୍ ହେଇଛି ଏଠି ଲେସ୍ ଆମାଉଣ୍ଟରେ ଏତେ ବଡ଼ କମ୍ପାଉଣ୍ଡରେ ଯଦି ଦୁଇଟା କ୍ଲୋରିନ୍ ୟୁଜ୍ ହେଇଛି ତେବେ ଲେସ୍ ଆମାଉଣ୍ଟ ସେଠି 4ଟା ଲେଖା 5ଟା ଲେଖା 6ଟା ଲେଖା ୟୁଜ୍ ହେଉଥିଲା କ୍ଲୋରିନ୍ ସେଠି ଏକ୍ସ ଲେଖିଦେଇଛି XY ଲେଖିଦେଇଛି ସେଠି ଦେଖିବ ତମେ ଯେତେ ପକେଇ ପାରିବ ଡେଞ୍ଜରିୟସ୍ ସେଟା ତେଣୁ लास्ट पारा पड़ू thus with the help of TAML activator hydrogen peroxide can be used as a rapid bleaching agent. Also the byproduct of this process are water and oxygen which are harmless. Oxygen तो हम बॉडी दरकार water भी हम बॉडी पे माने बेनिफिट करिब which are harmless as compared to chlorine compound used earlier. हम जो chlorine compound आगुरी यूज करूथिले ता तुलना रे ता कंपेयर करले एटा हमर बहुत भला बेनिफिट देला। Like the structure of a TML activator iron is surrounded by the ligand. Surrounded by the ligand. କିଛି ନାହିଁ କିଛି ମନେ ରଖିବା ଦରକାର ନାହିଁ ଖାଲି TML ମନେ ରଖିବ ହାଇଡ୍ରୋଜେନ peroxide ୟୁଜ୍ କରାଇକି TML ୟୁଜ୍ କରିକି ଆମେ ପିଓର ପେପର ପାଇପାରିବା ନନ୍ ଟକ୍ସିକ୍ ୱାଟର ବାହାରିବ ଅକ୍ସିଜେନ୍ ବାହାରିବ ଯେଉଁଟାକି ଏଇଟା ବଡି ପାଇଁ ଦରକାର ହବନି ଏତିକି କଥା ଲେଖିପାରିବନି ତମେ ଆଉ ତମେ କ'ଣ କହିବି ଆଉ ପଦମାଳା ଲେଖିପାରିବ ନା ଲେଖିପାରିବନି ଏକ୍ଜାମରେ ଆଜ୍ଞା ସାର୍ ନିଦ ଲାଗିଲାଣି କି ସନ୍ଧ୍ୟାବେଳେ କିଛି ପ୍ରୋବ୍ଲେମ୍ ନାହିଁ ଦେଖିବା ସରିଯିବ ଆଉ ଟିକେ ଆଉ ଅଳ୍ପ ସମୟ ସରିଯିବ 1 hour ସରିଲା ଆଉ 1 hour ତାପରେ ଯିବା what are the main constituent of wood କାଠର ମେନ୍ କନଷ୍ଟିଚ୍ୟୁଏଣ୍ଟ କ'ଣ ଏଇଠି କହିବା ଦରକାର ନାହିଁ ଗୋଟେ ଜଷ୍ଟ ହେଲୁଲୋଜି ନା ନାହିଁ ସେମିତି ଲେଖା ତାର ଆନ୍ସର ବି ଲେଖା ସମରି କରାହେଇଛି ଏଠି ଆନ୍ସର ବି ଲେଖା ହେଇଥିବ ତାର ଏଇଟା କୋଉଠି କ୍ୱେଶ୍ଚନ अच्छा क्वेश्चन कोड आंसर कोड क्वेश्चन सहित एटा बता टर्मिनल क्वेश्चन अछि व्हाई वाज लास्ट लाइन पढु देखो एक नंबर एटा व्हाई वाज क्लोरोफ्लोरोकार्बन 212 यूज्ड एज ए ब्लोइंग एजेंट फॉर मैन्युफैक्चर ऑफ पॉलिस्टर काहे यूज करा जातला फुलिया पय आ कोन फॉर्म करिया पय आ कोन एटा लिखा है आंसर पॉलिस्टर एटा लिखा पडुची Polyester is a polymer formed by the monomer styrene by addition of polymerization. It is a thermoplastic polymer and chlorofluorocarbon 1,2 is used uh, for making a particular shape and for blowing or giving a particular design depending on the requirement. That particular तार जोटा कहते मोल्ड में झांच सब थाए से अनुसार ताको ब्लो करा जाए चलो निजे पढ़ो देखो आयरन मेटाल थाए ये जो कौन थी आमर लिग्यां माक्रो लिग्यां तो कौन थी आयरन 10 नंबर बोधे आयरन लिखा है देखिए क्वेश्चन से कि 10 नंबर पड़े गला बोधे आउ कोड़ा रही 10 नंबर क्वेश्चन ना ना पड़े गला छाड़ा सेल्फ असेसमेंट क्वेश्चन टर्मिनल क्वेश्चन टर्मिनल क्वेश्चन आंसर का एटा आंसर बाड़ा हो ठीक अच्छे नेक्स्ट पढ़िए तुम देखो गोटे क्वेश्चन आंसर टाली कर क्वेश्चन कौटा आंसर देला देखुली बर्तमान जीवा ग्रेनर टेक्नोलोजी को टेक्नोलोजी आम आडप्ट कराई बर्तमान नाउ डेज है ग्रेनर टेक्नोलोजी आम देखा এই यूनिट कौन TML कौन ऑक्सीडेंट देखा को मेथड आम लिखा लिखाई पॉलिस्टर रिजेनरेशन टेक्नोलोजी है को कम सब पॉलीमर यूज कराई
ତମେ ପଢ଼ିକି ସବୁ ଆଇଛ ସେଇଟା ଦେଖିବା ଏବେ ପଲିମର ପଢ଼େ ପାଠ ପଢ଼େ ତମ ପଲିମର ଏଥିରେ ଏଇ ସେମିଷ୍ଟର ପଲିମର ଅଛି ତମର ବିରି ପଲିମର ଅଛି ନଥିବ Yes, sir. So second semester ଅଛି sir. ତମର ଏଇଟାକୁ ଫାର୍ଷ୍ଟ ସେମିଷ୍ଟର ଚାଲିଛି ନା ନାଇଁ ଥାର୍ଡ଼ sir, ମାନେ first ଆଉ second semester ଦିଟା ଯାକ sir. ସାଇମାଲ୍ଟେନିୟସ୍ ଚାଲିଛି ହଉ ଆଉ ଦେଖିବ ଏଇ କୋଶ୍ଚିନ୍ଟା ଏମିତି ଆସିପାରିବ ଡିସ୍କସ୍ ସମ୍ ମୋର୍ ଆପ୍ଲିକେସନ୍ସ ଅଫ୍ ଗ୍ରୀନ୍ କେମିଷ୍ଟ୍ରି ଯାହା ଯାହା ମନ ପଇଲା ଅମୁହାଁ ଲେଖିବ କେଉଁଠି କେଉଁଠି ସବୁ ଆପ୍ଲିକେସନ୍ ହେଇଛି ଗ୍ରୀନ୍ କେମିଷ୍ଟ୍ରି ସିନ୍ଥେସିସ୍ କରାହେଉଛି କେଉଁଠି ଇନସେକ୍ଟିସାଇଡ଼୍ ରିମୁଭ୍ କରାହେଇଛି ଯାହା ଯାହା ଆଇଲା ଭଲ 5-10ଟା ପଏଣ୍ଟ ମନେ ରଖିବ ତାକୁ ଅମୁହାଁ ଲେଖିବ ହେଲା କେଉଁ ଆପ୍ଲିକେସନ୍ କରାଯାଇଛି ଏଇତ କଥା ଆଉ କ'ଣ ଏନଭାରମେଣ୍ଟ କେମିତି ପଲ୍ୟୁସନ୍ ଫିଲ୍ଟ୍ରେସନ୍ କରାଯାଏ ସେଠି ଯେଉଁ ପଢ଼ୁଥିଲେ ଫାଉଲାଣ୍ଡରେ କେମିତି ଦୂର କରାହେଉଥିଲା ଯେଉଁ ଡଙ୍ଗା ତଳୁ ମନେ ପଡ଼ୁଛି ତାକୁ କେମିକାଲ କେମିତି ଦୂର କରାହେଉଥିଲା ଯେଉଁ ଯେଉଁ ଜାଗାରେ ଆପ୍ଲିକେସନ୍ କରାଯାଇଛି ଅମୁହାଁ ଲେଖିବ ଏବେ ପଢ଼ିଲେ ମାନେ ଫର୍ମକୁ ଯେଉଁ ଫୁଲେଇବା ପାଇଁ ପଲିଷ୍ଟାରିନ୍ ଫର୍ମକୁ ତାକୁ କେମିତି ୟୁଜ୍ କରାହେଇଥିଲା କାର୍ବନ ଡାଇଅକ୍ସାଇଡ଼ ଅମୁହାଁ ଲେଖି ଚାଲିବ ଆପ୍ଲିକେସନ୍ ତ ପଡ଼ିଛି ଗ୍ରୀନ୍ କେମିଷ୍ଟ୍ରିର ଯାହା ମନେ ପଡ଼େ ଲେଖିବ ପଏଣ୍ଟ କରି 10 to 20 ପଏଣ୍ଟ 10 to 15 ପଏଣ୍ଟ ଲେଖିଦେବ ମାର୍କ ମିଳିଯିବ ପଲିଷ୍ଟର ରିଜେନେରେସନ୍ ଦେଖିବା ଏଠି ବର୍ତ୍ତମାନ ପେଟ୍ ତମେ ୱାଟର ବୋଟଲ ପାଣି ପିଉଛ ଟ୍ରେନ୍ ଗଲାବେଳେ କି କ'ଣ ଗଲାବେଳେ ପାଣି 20 ଟଙ୍କିଆ ବୋଟଲ କିଣିଦେଉଛ ସାଙ୍ଗେ ସାଙ୍ଗେ ସେଇଟା ହେଉଛି ପେଟ୍ରେ ତିଆରି ପଲି ଇଥିଲିନ୍ ଟରଥାଲେଟ୍ କ'ଣ ସେଇଟା ପଲି ଇଥିଲିନ୍ ଟରଥାଲେଟ୍ ପଲିମରଟା ୱାଟର ବୋଟଲ ହଉ କି ସିଡିକ୍ ଆସିଡ୍ ହଉ ଯେଉଁ ଆମର କଭର ହଉ କିଛି ଜରି କରାହେଇଛି ପ୍ଲାଷ୍ଟିକ୍ ବୋଟଲ ହଉ ଏସବୁ ଦେଖ କେତେ କେତେ ପଡ଼ିଛ ଏ ସବୁ ଯାକ ଏକ୍ଜାମ୍ପଲ୍ ଅଫ୍ ପେଟ୍ର ଏକ୍ଜାମ୍ପଲ୍ ତମେ ହଠାତ୍ କିଏ ପଚାରିଲା ୱାଟର ବୋଟଲ ୟୁଜ୍ ଆଣ୍ଡ ୱାଟର ବୋଟଲ କେଉଁଥିରେ ତିଆରି ତମେ ସିଧା କହ ପେଟ୍ରେ ପଲି ଇଥିଲିନ୍ ଟରଥାଲେଟ୍ ତାକୁ ନେଇକି 5ଟା ଏଇ ପେଟ୍କୁ ନେଇକି 5ଟା ବୋତଲ ଅମକ ଧମକ ଟିକେ ପଏଣ୍ଟ କରିଦେବ ପଲିଷ୍ଟାରିନ୍ ନେଇଛି ପଲି ଇଥିଲିନ୍ ଟରଥାଲେଟ୍ ଭେରି ମଚ୍ ୟୁଜଫୁଲ୍ ଫର୍ ପ୍ରିପାରେସନ୍ ଅଫ୍ ୱାଟର ବୋଟଲ ଅମକ ଧମକ କରିକି 2-3ଟା ପଏଣ୍ଟ କରିଦେବ ନିଜେ ନିଜେ ଆଚ୍ଛା ଅସୁବିଧା କ'ଣ ହେଲା ଅସୁବିଧା କ'ଣ ସେଠି ଦେଖିବା ଲେଖା ହେଇଛି ଦି ଫେମସ୍ ଟ୍ରେଡ୍ ନେମ୍ ଅଫ୍ ପେଟ୍ ଆର୍ ଡାକ୍ରୋନ୍ ତା ନାଁ ବି ଡାକ୍ରୋନ୍ କୁହାଯାଏ ମାଇଲାର କୁହାଯାଏ ଟେରିଲିନ୍ କୁହାଯାଏ ଏସବୁ ମାନେ ଏଇଟା ଇଏ ଚାଲିଛି କ'ଣ ନା ଆପ୍ଲିକେସନ୍ ଅଫ୍ ଗ୍ରୀନ୍ କେମିଷ୍ଟ୍ରି ହେଲା ବର୍ତ୍ତମାନ ଦେଖିବା ପ୍ରିପାରେସନ୍ କରାହେଇଛି ପେଟ୍ର କିନ୍ତୁ ପ୍ରିପାରେସନ୍ କରାହେଇଛି ବାଇ ୟୁଜିଂ ଦିସ୍ ଦୁଇଟା ମନୋମର ୟୁଜ୍ କରାହେଇକି ତାର ଆଖ୍ୟା କରାହେଇଛି କ'ଣ ଗୋଟା ହେଲା ଥାଲିକ୍ ଏସିଡ୍ ଆଉ ଗୋଟା ହେଉଛି ଇଥିଲିନ୍ ଗ୍ଲାଇକଲ୍ ଆଗେ ଥାଲିକ୍ ଏସିଡ୍ ଫର୍ମୁଲା କ'ଣ ମୁଁ ଲେଖୁଛି ଦେଖ ଏଇଟା ହେଉଛି ଥାଲିକ୍ ଏସିଡ୍ ମୁଁ ଏଥିରେ ଡ୍ର କରିବି ପାରା ପୋଜିସନ୍ରେ ଏପଟରେ COOH ଥିବ ଏପଟରେ COOH ଥିବ ଏଇଟା ହେଉଛି ଥାଲିକ୍ ଏସିଡ୍ ଆଉ ଇଥିଲିନ୍ ଗ୍ଲାଇକଲ୍ କ'ଣ ଏପଟରେ OH ଥିବ ଏପଟରେ OH ଥିବ ମଝିଟା CS2 ସେଇଟା CS2 ଏଇ ଦୁଇଟା ଜଏଣ୍ଟ କରିକି ମନୋମର ତିଆରି କରାହେବ ସେ ମନୋମରଟା ରିପିଟ୍ ହେଲା ପରେ ଦେବ କ'ଣ ପେଟ୍ ଦେବ ପଲିଇଥିଲିନ୍ ଟରଥାଲେଟ୍ ଅଲରେଡ଼ି ତୁମେ ଜାଣିଛ ପଲିମର ପଢ଼ା ହେଇଛି କେଉଁ ସେମିଷ୍ଟର ଥିଲା କେଉଁ ଥିବ ଦେଖିଥିବ ଆଉ ଷ୍ଟ୍ରକ୍ଚର ହେଲା ପରେ ଲମ୍ବିକ୍ ଚାଲିଲା ଏନ୍ ଦିଆହେଲା ମାନେ କୋଟି କୋଟି ଲମ୍ବି ଚାଲିଲା ପରା ପଲିମର ତିଆରି ହେଲା ଏଇଟା ହେଲା ମନୋମର ଦୁଇଟା କମ୍ପାଉଣ୍ଡ ମିଶିକି ମନୋମର ତିଆରି କରାହେଉଛି ଆଉ ତାର ସିମ୍ବଲଟା ହେଲା ଏଇଟା ଦ ରିସାଇକ୍ଲିଂ ପ୍ରୋସେସ୍ ଦେଖ ରିୟୁଜ୍ ଅଲଗା ରିସାଇକ୍ଲିଂ ଅଲଗା ତମକୁ କୁହ ନା ବୋଟଲ ଥରେ ୟୁଜ୍ କଲା ପରେ ସେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ତାକୁ ଫୋପାଡ଼ି ଦିଅନ୍ତି ଲୋକ ଦେଖିଛନ୍ତି ନାହିଁ ସେଟା ରିୟୁଜ୍ କରାଯାଏ ନା ରିୟୁଜ୍ କରାଯାଏ ନା କାହିଁ କରାଯାଏ ନା ଅସୁବିଧା ଅଛି ରିସାଇକ୍ଲିଂ କରି କାହିଁ କରାଯାଏ ତାକୁ ନେବେ ପୁଣି ତରଳେଇବେ ପୁଣି ତାକୁ ସେପ୍ ଦେବେ ପୁଣି ତାକୁ ମେସିନ୍ରେ ପୁରେଇବେ ତାପରେ ବୋଟଲ ହେଲେ ତାକୁ ୟୁଜ୍ କରିବ କାହିଁକି ଲେଖା ହେଇ ଦେଖ କ'ଣ ପାଇଁ ରିସାଇକ୍ଲିଂ କରାହେଉଛି ରିୟୁଜ୍ କାହିଁ କରାହେଉନି ସେଠି ଦେ କ୍ୟାନଟ୍ ବି ସାନିଟାଇଜ୍ ତାକୁ ସାନିଟାଇଜ୍ କରାହେଇନଥିଲା ସେଥିପାଇଁ ତାକୁ ରିସାଇକ୍ଲିଂ ପ୍ରୋସେସଟା ଆଡପ୍ଟ କରାଯାଇଛି ପେଟ୍ ପଲିଇଥିଲିନ୍ ଟରଥାଲେଟ୍ ହେଲା ଦେଖ ଏଠି ବି ଦେଇଛି ତାର ପ୍ରିପାରେସନ୍ ଅଫ୍ ପଲିଇଥିଲିନ୍ ଟରଥାଲେଟ୍ କିନ୍ତୁ ପଲିମର ତିଆରି କରାଯାଇଛି ବାଇ ସବଷ୍ଟିଚ୍ୟୁସନ୍ ଅଫ୍ ମିଥାଇଲ୍ ଗ୍ରୁପ୍ ମିଥାଇଲ୍ ସବଷ୍ଟିଚ୍ୟୁଟ୍ କଲେ କେମିତି ହାର୍ଡେନିଂ ହେଉଛି କେମିତି ନୂଆ ନୂଆ ଅଲଗା ଅଲଗା ବୋଟଲ ତିଆରି କରାହେଉଛି ହାର୍ଡ଼ ବୋଟଲ ସେଟା ବି ୟୁଜ୍ କରାହେଇଛି ତାପରେ ଦେଖିବା ଏ ପେଟ୍ର ଆପ୍ଲିକେସନ୍ ଗଲା ତାପରେ ନେକ୍ସଟ ଦେଖିବା ବାୟୋଡିଗ୍ରେଡେବଲ୍ polyaspartate polymers for inhibition and dispersing agent ये भी ତିଆରି କରାଯାଏ scale of deposit on the drum and
washing machine and descaling. ସେ କହୁଛି କି biodegradable poly aspected ଦେଖିବ ୱାସିଂ ମେସିନ୍ ଭିତରେ ଗୋଟେ ଲେୟାର ଦିଆଯାଇଥାଏ ଭିତରେ ତାକୁ କହୁଛି ଏଇଟା ହେଉଛି biodegradable polymer and inhibitor and dispersing agent ଏଥିରେ ବେଶୀ ଦେଖିଲେ ପଡ଼ିଦେବା ଏଇଟା ଟିକେ After studying about polyester generation and technology as a greener technology in the last session, in addition to the industries, there are many water treatment plant and water drainage for mines, etc., which often face the problem of formation of scales in the pipe, boilers, condenser, and pumps. You must have noticed the formation of scales in the washing machine in your home. We often use descaler to remove such scale. Scale ମାନେ ଗୋଟେ ଲେୟାର ବସିଯିବ which occur in the washing machine. ତାକୁ ରିମୁଭ୍ କରିବା ପାଇଁ କ'ଣ କ'ଣ ସବୁ ୟୁଜ୍ କରାଯାଏ ସେଟା ଭିତରେ ଲେଖା ହେଇଛି ସେଇଟା ଗୋଟେ ପଲିମର ୟୁଜ୍ କରାଯାଏ ଦେଖିବା ସେଠି ଏଇଠି ସେଟା ସେଠି ଲେଖା ହେଇଛି poly acrylic scales are chemically calcium sulfate, calcium carbonate, barium sulfate, etc. The formation of a scale decrease the operating efficiency. ଯଦି ଭିତରେ ଗୋଟେ ଲେୟାର ବସିଯିବ ତମର ଯେଉଁ କାମ କରୁଥିଲା ଏଫିସିଏନ୍ସି କମିଯିବ and requires more maintenance and increased energy expenditure. To avoid reduce the formation of scale ଆମେ କ'ଣ କରିବା ଧୋଇଦେଲେ ଭଲସେ ମାଜି ମୁଜି ଧୋଇଦେଲେ ଦୂର ହେଇଯିବ inhibitors and added water to very small quantities. When water is discharged after the requirement used from such in industries, ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା କହୁଛନ୍ତି ଛୋଟ ମେସିନ୍ ସେ ବୁଝେଇଛି ଯେ ୱାସିଂ ମେସିନ୍ କେମିତି ହେଉଛି ସବୁ ବଡ଼ ଇଣ୍ଡଷ୍ଟ୍ରି ଏକ୍ଜାକ୍ଟଲି ସିମିଲାର ୱେ ଫଲୋ କରାଯାଇଛି the scales inhibitors cannot be recovered because of their low concentration and therefore they ultimately land up in the waste treatment plant. They are then removed from the waste treatment plant and ultimately dumped into the landfill. In such scale inhibitors polyacrylate এটা মনে রাখো পলিমারটা ইউজ করা যায় which is an anionic polymer which information and structure is shown in below এইটা ୟୁଜ୍ କରାଯାଏ polyacrylate so that ଏତେ ସେଠାରେ ଆଉ ଏତେ କ'ଣଟା ସ୍କେଲିଂଟା ହେବନି ଡିସ୍କେଲିଂ ହେଇଯିବ ସାଙ୍ଗେ ସାଙ୍ଗେ ଏଠି ଲେଖା ହେଇଛି ଲାଷ୍ଟ ଲାଇନ୍ ସେ ଲେଖା ହେଇଛି such polymer can attach to the growth site and crystal and hence prevent the growth of the insoluble material at the point ଏଇଟା ହେଲା କଥା ସ୍କେଲ୍ ଆଉ ତିଆରି ହେଇପାରିବ ନାହିଁ ଏଇ ପଲିମରଟା ତିଆରି କଲେ ତମେ ଆଗେ ଏବେ ଦେଖାଉଛି ଆସୁଛି କ'ଣ ଟେଟ୍ରାଫ୍ଲୋର କମ୍ପାଉଣ୍ଡର ତିଆରି ହେଇଛି ଟେଫ୍ଲନ୍ ଯେଉଁ ନନ୍ଷ୍ଟିକ୍ ମ୍ୟାଟେରିଆଲ୍ ଯେଉଁଟା ତମେ ୟୁଜ୍ କରୁଛ ରୋଷେଇରେ ସେଥିରେ ଆଉ ମାନେ କ'ଣ ଖାଦ୍ୟ ପଦାର୍ଥ ଲାଗୁନି କି ଇଏ ଲାଗୁନି ତ କ୍ଲିନ୍ ହେଇଯାଉଛି ଇଜିଲି ସେଇଭଳି ଟେଫ୍ଲନ୍ଟା ୟୁଜ୍ କରାହେଇଛି ସୋ ଦ୍ୟାଟ୍ କଷ୍ଟ ଇଫେକ୍ଟିଭ୍ ଆଉ କ'ଣ ଟିକେ ରିସେଣ୍ଟ ଆପ୍ଲିକେସନ୍ ଇନ୍ ଗ୍ରୀନ୍ କେମିଷ୍ଟ୍ରି ଇନ୍ ରିସେଣ୍ଟ ଇୟର୍ରେ ଗ୍ରୀନ୍ କେମିଷ୍ଟ୍ରିର କ'ଣ ଆପ୍ଲିକେସନ୍ ରହିଛି ସେ ବିଷୟରେ ଟିକେ ଆମେ ଦେଖିବା କେଉଁ କେଉଁ ଜାଗାରେ ଗ୍ରୀନ୍ କେମିଷ୍ଟ୍ରି ୟୁଜ୍ କରାଯାଉଛି କଲରଫୁଲ୍ ଲାଇନ୍ ପଡ଼ୁଛି ଗ୍ରୀନ୍ କେମିଷ୍ଟ୍ରି ଇଜ୍ ଦି ପରଫର୍ମିଂ କେମିଷ୍ଟ୍ରି ଜଣେ ହଠାତ୍ ଲେଖିବ ହ୍ୱାଟ୍ ଇଜ୍ ଗ୍ରୀନ୍ କେମିଷ୍ଟ୍ରି ଏକ୍ସପ୍ଲେନ୍ ଦି application of green chemistry. Green chemistry definition କହୁଛି green chemistry is the performing chemistry in a safe and non-polluting way by using least amount of less hazardous and renewable reactants using alternative source of energy to produce low or no waste at the end. ଏଇଟା ହେଲା ଆମ ଟାର୍ଗେଟ ଆମେ ରିନ୍ୟୁଏବଲ୍ ରିସୋର୍ସ ନେବା ଟାର୍ଗେଟ ପ୍ରଡକ୍ଟ ପାଇବା ୱେଷ୍ଟ ପାଇବାନି ଏଇଟା ହେଉଛି ଗ୍ରୀନ୍ କେମିଷ୍ଟ୍ରି ଏମ୍ ଆଣ୍ଡ ଆମ୍ବିସନ୍ ଦେଖିବା ଗୋଟେ ଗୋଟେ ବାରେ କ'ଣ କ'ଣ ସବୁ ଆପ୍ଲିକେସନ୍ ଅଫ୍ ଗ୍ରୀନ୍ କେମିଷ୍ଟ୍ରି ଇନ୍ ଫାର୍ମାସ୍ୟୁଟିକାଲ୍ ଇଣ୍ଡଷ୍ଟ୍ରି ଏବେ ଯାହା ସବୁ ମେଡ଼ିସିନ୍ ପଢ଼ିଲେ ଏବେ ସବୁ ଫାର୍ମାସ୍ୟୁଟିକାଲ୍ ଇଣ୍ଡଷ୍ଟ୍ରି ପାଇଁ ପଢ଼ିଲେ ସେମିତି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବା କେମିତି କ'ଣ ୟୁଜ୍ କରାଯାଉଛି ସେଇ ବିଷୟରେ ବି ହାଇଲାଇଟ୍ କରିବା ଗୋଟେ ହେଲା ମାଇଣ୍ଡ ବୋଲି ଦେଖୁ ତ simvastatin a drug which is used for the treatment of cholesterol କମାଇବା ପାଇଁ ଡ୍ରଗ୍ ୟୁଜ୍ କରାଯାଏ ଏଇଟା ଯେଉଁ ମେଥଡ଼ ତିଆରି କରାଯାଇଛି ହାଜଟା କମ୍ କଲା ଆମେ ଗୋଟେ କରିବା a new method has been proposed by biocatalyst company Codexis which uses an engineered enzyme
and a low cost feedstock. This greener method of synthesis of simvastatin simvastatin এটা ପଢା ହବ simvastatin tin compound ଲାଗୁଛି ଏଠି ଆସିବ own କଣ ପାଇଛି ସେଥିପାଇଁ ସେ ପାଇଛି ପ୍ରାଇଜ ପାଇଯାଇଛି own presidential green chemistry challenge award ପାଇଛି ସେ ଗୋଟେ green synthetic pathway କରିଥିବାରୁ ଏଟା award ପାଇଛି ମାନେ ଆର ଆପ୍ଲିକେସନ ଅଛି ନା କୋଲେଷ୍ଟ୍ରଲ କମେଇବା ପାଇଁ ଆଗରୁ ଯୋଉ ମେଥଡ ନିଜେ ଲେଖିଦବ ନିଜ ଲାଙ୍ଗୁଏଜରେ previously the method which is used for the preparation of simvastatin it is very complicated method and produces toxic waste which will harmful for environment as well as human being. Similar method is adopted by green technology process by the company like what exists. Due to preparation of the same compound by green pathway, they got presidential chemistry award. ଖାଲି ନାଁ ଗୁଡ଼ା ମନେ ରଖ ଦୁଇ ତିନିଟା 5-10ଟା ନାଁ ମନେ ରଖ ସେଆକୁ ଯାଇକି କମ୍ପେୟାର କରିକି ଲେଖିବ ଆଉ ବାଟ କିଛି ନାହିଁ 3-4ଟା କୋଶ୍ଚିନ୍ କହିଦେବି ସେ 3-4ଟା କୋଶ୍ଚିନ୍ରେ ତୁମେ ସେଇଆକୁ ହାଇଲାଇଟ୍ କରି ଯିବ ପଢ଼ିଲେ ଲେଖିବ ନ ପଢ଼ିଲେ ଲେଖିଦେବ ନ ପଢ଼ିଲେ ଲେଖିବ କ'ଣ ତାକୁ ସେ ଗୋଟେ କମ୍ପେୟାର କରି ଲେଖିବ ହଁ ଏ ତା ମିନିଂଟା ଅଛି ତା ମାନେ ନଥାଏ ତାକୁ ଲେଖିଦେଇକି ଅଛି କମ୍ପେୟାର କରିବ କି ମୋତେ ଏଇଟା ଏଇଆ ପଢ଼ିଛି ମୋତେ କେମିତି ମଡ଼ିଫାଏ କରିକି ଲେଖିବାର ଅଛି ହେଲା ଲାଷ୍ଟକୁ କହିବି ହେଲା ଦେଖ କେମିତି ମୋତେ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ Aspirin is how would example aspirin. Aspirin was also synthesized using the alternative solvent-free approach as a greener method at aspirin preparation is. तर alternate method ଅଛି କିଛି ମେଡିସିନ ନାଁଟା ମନେ ରଖିବ ଆଉ ଗୋଟେ କ'ଣ ମେଥଡ଼ ଏଟା ଗୋଟେ ତିଆରି ହେଇଛି ଏଟା ତିଆରି ହେଇଛି କ'ଣ ଆମିନୋ ପାଇରାଜୋଲ କମ୍ପାଉଣ୍ଡ ଯୋଉଟା କେତେଟା ଷ୍ଟେପ୍ ୟୁଜ୍ କରିଛି ବାବା ଏଇ ମଲ୍ଟି ଷ୍ଟେପ୍ ୟୁଜ୍ କରି ବାବା ଆସିକି ଏଠି ପହଞ୍ଚିଲେ ତମେ କିଛି ମନେ ରଖିବା ଦରକାର ଖାଲି କହିଦେବ କି it takes lots of steps for production of the compound anion similar compound so during this process large number of byproducts and waste products toxic products hazardous products are obtained so to overcome these steps we follow the following method very few steps these steps I said a few steps method follow करछि so that we get the same product without causing any harmful effect to the environment as well as animal kingdom देखिदबा कौन এই মেথড হচ্ছে টু কোন লেখা সেটা বায়োকাটালিটিক ক্যাটালিসিস প্রসেস লিখিদব কি যদি স্টেপ মনে রাখ লিখিদব বায়োকাটালিটিক প্রসেস very simple things are used and we get the target product without causing any harmful effect then application of research in chemical laboratory କ'ଣ ସାଉଣ୍ଡ ୱେଭ୍ ଅଲ୍ଟ୍ରାସୋନିକ ୱେଭ୍ ୟୁଜ୍ କରାଯାଉଛି ହେଲା ମୁଁ ତୁମ ସିଲେକ୍ଟ କୋଶ୍ଚିନ୍ ଡାକିବି ତାକୁ ପଢ଼ିକି ଯିବ ସେଉ ଲେଖିବ ହେଲା ପଢ଼ିଲେ କିଛି ଆଇଡ଼ିଆ ରହିଯିବ ଟୋଟାଲ ଚାପ୍ଟର ପ୍ରତ୍ୟେକ ୟୁନିଟ୍ ଗୋଟେ ଲେଖା ଯାଏ 6-7ଟା ୟୁନିଟ୍ ଅଛି ଗୋଟେ ଲେଖା କୋଶ୍ଚିନ୍ ଦେବି ପ୍ରୋଭାଇଡ଼ିଂ ୱାଟର କ୍ଲିନର ପାଇଁ କ'ଣ କରାଯାଉଛି ବର୍ତ୍ତମାନ ତେନ୍ତୁଲି ମଞ୍ଜିକି ବି ୟୁଜ୍ କରାଯାଉଛି ଦେଖିବ ତେନ୍ତୁଲି ମଞ୍ଜି ଗୁଣ୍ଡ କରି ଗୋଟେ ମୁଁ ଦେଖିଥିଲି ସାଇନ୍ସ ଏକ୍ଜିବିସନରେ ଗୁଣ୍ଡ କରି ତାକୁ ୟୁଜ୍ କରିକି ପ୍ରଡକ୍ସନ୍ ପାଉଥିଲେ ଗୁଣ୍ଡ କରି ତାକୁ ୱାଟରଟାକୁ ପାସ୍ କରାଇବେ ୱାଟର ପାସ୍ କଲା ପରେ ସେ ଧୀରେ ଧୀରେ ସ୍ଲୋଲି ଯାଇ ୱାଟର ପଲ୍ୟୁଟେଡ଼ ୱାଟରଟା ପ୍ୟୁରିଫାଏଡ଼ ୱାଟରରେ ପରିଣତ ହେବ ହେଲା ଏହା ହେଉଛି କଥା ନେକ୍ସଟ ଦେଖିବା କ'ଣ ଅଛି ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ରୀନ୍ ସିନ୍ଥେଟିକ୍ ପ୍ରୋସିଜର ଆଡପ୍ଟ କରାହେଉଛି ସରିଗଲା ବୋଧେ ଟର୍ମିନାଲ କ୍ୱେଶ୍ଚନ୍ ଟ୍ରେଡମାର୍କ ବିଭିନ୍ନ ଟ୍ରେଡମାର୍କ ଦେଖ କେଉଁ ପଲିମରକୁ ରିସାଇକ୍ଲିଂ କଲେ ତାର କେମିତି ସିମ୍ବଲଟା କେମିତିକା ଏଇଟା ପେଟ୍ ଏଇଟା ଡି ହାଇ ଡେନ୍ସିଟି ପଲିଇଥିଲିନ୍ ଏଇଟା ଭିଟା କ'ଣ ଲେଖା ଯେ ବୋଧେ କ'ଣ ଲେଖା ହେଇଯାଏ ତାପରେ LDP ଲୋ ଡେନ୍ସିଟି ପଲିଇଥିଲିନ୍ PL ପଲିପ୍ରୋପିଲିନ୍ ପଲିଷ୍ଟାଇରିନ୍ ହେଲା ଏ ତାର ସିମ୍ବଲ ଏଗୁଡ଼ା ସବୁ ଏଇଟା ତୁମ ସର୍ଟ କୋଶ୍ଚିନ୍ ଯଦି ପଢ଼ୁଥାନ୍ତା ଏଇଟା ପଡ଼ିବ ସିମ୍ବଲ ଗୁଡ଼ା ହେଲା ସର୍ଟ କୋଶ୍ଚିନ୍ ତୁମ ଆସିବନି ତୁମ ଲଙ୍ଗ କୋଶ୍ଚିନ୍ ଆସିବ ବର୍ତ୍ତମାନ ତୁମେ ଦେଖେ କିଏ ଅଛ ଆଚ୍ଛା ଲିପ୍ସା ଅଛି ଗିରି ଅଛି ଜୟସ୍ମିତା ଅଛି ତାପରେ ହେଉଛି ଜ୍ୟୋତିସ୍ମିତା ଅଛି ଜୟଶ୍ରୀ ଅଛି ତୁମେ ଯଦି ଖାତା କଲମ ବାହାର କର ଯଦି ଲେଖିବା କଥା ଲେଖିବ ନହେଲେ ନାହିଁ ମୁଁ ଡାକୁଛି କେତେବେଳେ ସିଲେକ୍ଟେଡ଼ ପ୍ରତ୍ୟେକ ଚାପ୍ଟର ଲଙ୍ଗ କୋଶ୍ଚିନ୍ ଯେ ସେଆକୁ ପଢ଼େଇ ଗଲେ କିଛିଟା ଆଇଡ଼ିଆ ହେଇଯିବ କିଛି ଲେଖିପାରିବ ହେଲା ଲିପ୍ସା ଲେଖିବ ଲେଖ ନହେଲେ ନାହିଁ ଡାକୁଛି
ଯେ ଲେଖିବ ତ ଲେଖ। ଗିରି ଲେଖିବ ନା ଲେଖିବନି? ସାର୍ ଲେଖିବୁ ହଉ ଲେଖିବୁ ସାର୍। ମୁଁ ଷ୍ଟାର୍ଟିଂକୁ ଯାଉଛି ପୁରା। ପ୍ରତ୍ୟେକ ଚାପ୍ଟର ଗୋଟେ ଲେଖା କୋଶ୍ଚିନ୍। ତାମାନେ ତମେ କୋଶ୍ଚିନ୍ ଆସିଲେ ଲେଖିବ, ନ ଆସିଲେ ଲେଖିଦେଇ ପଳେଇ ଆସିବ। ଲେଖିଦେଇ ପଳେଇ ଆସିବ ବୁଝିପାରିଲ ମିନିଂଟା କ'ଣ? ଯେ ସେଇଭଳିଆ ସିମିଲାର ଟାଇପ୍ର କୋଶ୍ଚିନ୍ ଖୋଜିବ, ଯେ ସେଇଭଳିଆ ଟାଇପ୍ର କିଛି ଅଛି ତାକୁ କୋରିଲେଟ୍ କରିକି ଭାଙ୍ଗିକି କିଛି ଲେଖିପାରିବ। ଲେଖ ଚାପ୍ଟର 1। କ'ଣ ଆରମ୍ଭରେ 35 ଗଲା ଟିକେ ସରିଲାଣି, କୁଇକଲି ସରିଲାଣି। ସବୁ ଲେଖା ହେଇଛି, କୋଶ୍ଚିନ୍ ଲେଖା ହେଇଛି। ମୁଁ ତମକୁ ଲେଖିବାର ମନ ହେଲା ଖାଲି ହାଇଲାଇଟ୍ କରିଦେବି ଖାଲି। ଫାର୍ଷ୍ଟ ହେଲା ଏକ ନମ୍ବର 12 ପ୍ରିନ୍ସିପଲ୍ ଅଫ୍ ଗ୍ରୀନ୍ କେମିଷ୍ଟ୍ରି ହେଲା। 12 ପ୍ରିନ୍ସିପଲ୍ ଅଫ୍ ଗ୍ରୀନ୍ କେମିଷ୍ଟ୍ରି କ'ଣ ଲେଖା ହେବ ସେଥିରେ ଲେଖ, ଆନ୍ସର୍ ଲେଖ କହୁଛି। 12 principle and their explanation. 12 principle and their explanation 1 to 2 sentence. प्रत्येक पॉइंट लिखिबो 1 to 2 सेंटेंस लिखिबो। चैप्टर 1 खत्म हला। सेकंड चैप्टर होची tools in green chemistry, feedstock and starting material. Like how you will choose the starting material. How you will choose the starting material for green synthetic procedure. For green synthetic procedure. এটা খোঁজিব ন পাইলে দেখো কোন হচ্ছে খোঁজিব। এইটা লেখা আছে ওটা লেখ। রাখা লিখি পেজ নম্বর 29 ହେଲା। ରାଖି ଲେଖିଦେବ ପେଜ୍ ନମ୍ବର 29 ସରିଲା। ଏଇଠି ଲେଖା ତଳେ ଲେଖା ହେଇଛି ପେଜ୍ ନମ୍ବର 29। 29 ଆଉ 30 ଏକ୍ସପ୍ଲେନ୍ କରିବ। 30 ଆଉ ଟୋଟାଲ୍ ଦୁଇଟାକୁ ଯେତିକି ମନେ ପଡ଼େ ଲେଖିବ। ତାପରେ ଚାପ୍ଟର ନମ୍ବର 3 ୟୁନିଟ୍ 3 क्वेश्चन का काइंड हो इवैल्यूएशन ऑफ केमिकल प्रोडक्ट एंड हाँ क्वेश्चन लिखो हाउ केमिकल प्रोडक्ट and processes directly affect on the health directly affect on human health and environment bracket लिखो पेज नंबर 34 पेज नंबर 34 खाली 34 ଆଉ ଗୋଟେ ଲେଖ ସେଇଠି ଥାଏ ସେଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଲେଖ ତାପରେ ସେଇ ଚାପ୍ଟର ଆଉ ଗୋଟେ କ୍ୱେଶ୍ଚିନ୍ how can you will choose the safer chemical methodology how can you will how can you choose the safer chemicals रख लगा पेज नंबर 38 पेज नंबर 38 तापर यूनिट 4 लिखो how chemicals is very much dangerous chemicals are very much dangerous global environment human life and wildlife ब्रैकेट लिखो पेज नंबर 44 45 44 and 45 and 46
3टा एंड 46 जति मन पड़े लिखो पढ़ीदेव जी मन पड़े लिख चैप्टर सरला प्लानिंग एंड ग्रीन केमोसिंथेसिस क्वेश्चन नंबर यूनिट 5 गिव क्वेश्चन गिव 2 or 3 2 examples for green synthetic procedure give 2 examples for green synthetic procedure bracket lekho ibuprofen 58 page ibuprofen टा example दबो हला 58 पेज ता हबो आ गोटे example दबो दिया है मते कहउतल जोडा एटा दे दियो 62 सेटा होची surfactant molecule 62 surfactant सही आंसर तारी आंसर टा surfactant 62 पेज नेक्स्ट होची चैप्टर नंबर 6 क्वेश्चन लिखो write the application of green chemistry write the application of green chemistry in catalytic process and antifoulant agent ब्रैकेट लिखो पेज नंबर 69 पेज नंबर 69 आउ वाला पेज नंबर 74 ए पेज टिके पढ़ियो ता मीनिंग टा सेया केतरा चैप्टर आउ चैप्टर अछि बा एटा चैप्टर रहला लिखो चैप्टर नंबर 7 क्वेश्चन लिखो कार्बन डाइऑक्साइड CO2 is a green solvent justify your answer green solvent justify your answer and justify your answer green solvent लिखो ना ग्रीन काटी दो ग्रीन ब्लोइंग एजेंट कर दियो ब्लोइंग एजेंट जस्टिफाई योर आंसर पेज नंबर 85 पेज नंबर 85 हला नेक्स्ट होचे एक्टिवेटर्स आ गोटे लेखो हे चैप्टर गोटे लेखो क्वेश्चन डाको how can you will get white paper how can you will get white paper how can you get lekho how can you get white paper in paper industry by using green technology in paper industry by using green technology page number lekha page number 87 ମୁଁ କିଛି ବର୍ତ୍ତମାନ क्वेश्चन आंसर କରିବି जोटा कि आंसर अछि क्वेश्चन आंसर डिस्कशन कर देबी चैप्टर 8 लेखो write some application of green chemistry write some application of green chemistry हला ब्रैकेट लेखो मन इच्छा लिखो ब्रैकेट ले कोन मन इच्छा जते एप्लीकेशन अछि तादर 5-10टा जहाँ मन पड़े लिखो तब हला कौन सब एप्लीकेशन करा है
ଜ୍ୟୋତିସ୍ମିତା ଲେଖିଲ ନା ଆଜ୍ଞା ଲେଖୁନା ସାର୍ କିଛି? ସାର୍ ୟୁନିଟ୍ 1 ଆଉ 2 ର ସାର୍ ଟିକେ 1 2 ର ମୁଁ ବି ମନେ ନାହିଁ ଆଉ ଦେଖିବାକୁ ପଡ଼ିବ। ହଉ ଦେଖ ତମ ସାଙ୍ଗ ପିଲାଙ୍କୁ ପଚାରିବ କଣ କରିବ। ଲିପ୍ସା ଆଜ୍ଞା ଲେଖିଲ ଆଜ୍ଞା ଗିରି ଲେଖିଲ? ହଉ ସାର୍ ଲେଖିଲୁ ସାର୍। ଲେଖିବାର ମାନେ ହେଉଛି କଣ ଏଉ ଟିକେ ହାଇଲାଇଟ୍ କରି ପଢ଼ିକି ଯିବ ଏକ୍ଜାମ୍ ପୂର୍ବ ଦିନ ଟିକେ ଏଉ ଟିକେ ହାଇଲାଇଟ୍ କରି ପଢ଼ିବ ମେନ୍ ପଢ଼ିଲେ ଲେଖିପାରିବ କିଛିଟା ହେଲା। ତମେ ସବୁ ତ ଭଲ ପିଲା ତେଣୁ ଭଲ ନମ୍ବର ସବୁ ରଖିବ ଏଇଟା ଟିକେ ସିଲେକ୍ଟେଡ଼ ଦିଆହେଲା ତଥାପି ହେଲା। ଜୟଶ୍ରୀ ଲେଖିଲ? ସାର୍ ତମର ଅପ୍ ଡାଉନ୍ ହେଉଛି ନା କଣ? ନେଟୱାର୍କ ତମ ନେଟୱାର୍କ ଦିନ ମାନ ମୋବାଇଲ ଚଲେଇ ଚଲେଇ ନେଟୱାର୍କ ସାରି ଦେଉଛ ଆଉ ରାତି ବେଳେ କିଛି ନାହିଁ ଆଉ କେଉଁଠି ଚଲେଇବ। ତମେ ଜାଣିଛ କ୍ଲାସ୍ ହେଉଛି ତମେ ଚଲେଇବା କଥା ନୁହଁ ରଖିବା କଥା ସାଇଜ୍ କରି ନା ତମ ନେଟୱାର୍କ ପ୍ରୋବ୍ଲେମ୍ ତମ ଏରିଆର ହେଇଥିବ କଣ ଛାଡ଼ ଯାହା ବି ହଉ ଆମେ ବର୍ତ୍ତମାନ କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା ହେଲା। ବର୍ତ୍ତମାନ ଯିବା ଯେଉଁ ଯେଉଁ କୋଶ୍ଚିନ୍ କହିବି ସେ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଏଇ ଲାଷ୍ଟ ବେଳକୁ ଯିବା। What are the harmful effects of chlorinated dioxin and furan? Chlorinated dioxin and furan. ଏବେ ଦେଖିବା ଏଟା କେତେ ନମ୍ବରଟା ଏଟା ହେଉଛି କ'ଣ 5 ନମ୍ବରଟା ଦେଖ ପଢ଼ୁଛି ଦେଖ। The chlorinated dioxin and furans have shown to cause cancer and behavioral disorder in the next generation in animals. ତାମାନେ ନିଜର ତ କ୍ଷତି କରିବ ବଡ଼ିରେ ରହିଲେ ଯେଉଁ ଟ୍ରାନ୍ସମିସନ୍ ହେବ ପ୍ୟାରେଣ୍ଟ ଟୁ ଅଫସ୍ପ୍ରିଙ୍ଗ ତାଙ୍କ ଛୁଆମାନଙ୍କୁ ଯେଉଁ ଟ୍ରାନ୍ସମିଟ୍ ହେବ ସେ ବି ରହିଯିବ କ'ଣ କହନ୍ତିନି ହେରିଡେଟାରୀ କ୍ୟାରେକ୍ଟର ବି ତାଙ୍କ ପିଲାଙ୍କ ଭିତରେ ଦେଖାଦେବ ତାକୁ। They were also found to lower the testosterone level in the males and cause deficiency in the immune system. These chlorinated compounds could bioaccumulate in the fatty tissue of the animal. ସେ କହିଲା ଆନିମାଲ ମାନଙ୍କର ବଡ଼ିରେ ରହିଯାଏ ଆକୁମୁଲେଟ୍ କରି ରହିଯାଏ ଜମା ଯିବନି ବାହାରିକି ଯିବନି ଏକ୍ସକ୍ରେଟ୍ ହେଇକି ଜମା ବାହାରିକି ଯିବନି ବଡ଼ିରେ ରହିଯିବ ତେଣୁ ତାର ନେକ୍ସଟ ଜେନେରେସନ୍ ଟ୍ରାନ୍ସମିଟ୍ ହେବ ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା କହିଲା ସେଇଟା ଆଉ ତାପରେ question number 3. Which blowing agent is proposed to be used according to the cleaner way of synthesizing polystyrene? Also give reason for this choice. Number 3 question 3 number question टा पढ़ुଛି ତାର आंसर ବି ସେପଟେ ହିଁ ପଢ଼ୁଛି ଏଠି ହେଲା 3 number question ଦେଖ ମୁଁ କହୁଛି ତମେ ଏମିତି ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଅଛି ଏକ୍ଜାମ୍ ପୂର୍ବରୁ ଟିକେ ପଢ଼ିକି ଯିବ 3 number ଆନ୍ସରଟା ପଢ଼ୁଛି According to the greener way of synthesizing polystyrene, the use of 100% carbon dioxide as a blowing agent was suggested because by using carbon dioxide as a blowing agent, the problem of ozone depletion and smoke formation were taken care of. Our smoke formation hoboni ki eta ozone layer depletion hoboni. The use of carbon dioxide is also a good safer or worker for worker because it is non-flammable ଏବଂ ହଠାତ୍ ନିଆଁ ଲାଗିଯିବନି ଜଳିବନି ଆଗରୁ କ'ଣ ଅକ୍ସିଜେନ୍ ଫକ୍ସିଜେନ୍ ଯଦି ବାହାର ତ ନିଆଁ ବହୁତ ଧରି ପକାଏ ଆଣ୍ଡ ଇଟ୍ ଇଜ୍ ଅଲସୋ ଇକୋନୋମିକାଲି ୟୁଜଫୁଲ୍ ହେଲା ଲାଭଦାୟକ ବି ହେବ ତାପରେ ସେଇଭଳିଆ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ଆଉ ସବୁ କରିବାର ନାହିଁ ଗୋଟେ ପ୍ରତ୍ୟେକ ଚାପ୍ଟର କିଛି ନା କିଛି କ୍ୱେଶ୍ଚିନ୍ କରୁଛି ଆଉ ପ୍ରତ୍ୟେକ ଚାପ୍ଟର ମୁଁ ଆମର ଯେଉଁଟା ପଢ଼ିନି ସେ ସମୟରେ ଛାଡ଼ି ଦେଇଥିଲି ସେଇଟା ଟିକେ ଡିସ୍କସନ୍ କରିବା ନେକ୍ସଟ ଦେଖିବା ଏ ଚାପ୍ଟର କିଛି କ୍ୱେଶ୍ଚିନ୍ କାହିଁକି ୟୁଜ୍ କରାଯାଏ 8 ନମ୍ବର କ'ଣ ଲେଖା ହେଇଛି ଦେଖିବା ଗୋଟେ ଲେଖା ହେଇଛି କି କ୍ୱେଶ୍ଚିନ୍ ଆନ୍ସର ଏଇଟା ହାଉ ଡଜ୍ 8 ନମ୍ବରଟା ପଢ଼ୁଛି ହାଉ ଡଜ୍ ଟେବୁଫେନୋଜାଇଡ୍ ୱାର୍କ କେମିତି ଏଇଟା ୱାର୍କ କରେ ସେ ଟେବୁଫେନୋଜାଇଡ୍ ଲେଖା ହେଇଛି 8 ନମ୍ବର ଦେଖ Tebuphenoxide initiates the molting process in the caterpillar in the way similar to the 20-hydroxy ecdysone. But the level of 20-hydroxy ecdysone do not drop down in the insect in the
normal period but continue to be there for longer time. Thus, the caterpillar is not able to set up its cortisol and resume feeding and lead to the death due to the dehydration and starvation. ବୁଝିପାରିଲ ସେ କହୁଛି ଏଇ ମେଡ଼ିସିନଟା ଦେବା ଦ୍ୱାରା କ'ଣ ହୁଏ caterpillar ଯେଉଁ ମାନେ ତା ଚୋପା ଛାଡ଼ୁଥିଲା ତା କ'ଣ କାତି ଛାଡ଼ୁଥିଲା ସେ ଆଉ ଛାଡ଼ିପାରିବ ନାହିଁ ସିମ୍ପଲ୍ ୱେ ହେଲା ଡିହାଇଡ୍ରେସନ୍ ଆଉ ଷ୍ଟାରଭେସନ୍ ଭୋକିଲା ହେଇ ମରିଯିବ এটা ତାର ପ୍ରୋସିଜର ମେଣ୍ଟେନ୍ କରାଯାଏ। ଆଚ୍ଛା ଏଇଠି ପଢ଼ୁଥିଲେ ଛାଣ୍ଡି ଏଇ ଯେଉଁ ଆମର ଯେଉଁ କହୁଥିଲେ ସମରି ପଢ଼ୁଥିଲେ ସେଇଟା ପଢ଼ୁନଥିଲେ ଏଇଟା ହେଇଥିଲା ଏଇଟା ପଢ଼ୁଥିଲେ ଟିକେ ୟେଲୋ କଲର୍ ଲାଇନ୍ ଉପର ଲାଇନ୍ ପଢ଼ୁଛେ the greener way of producing adipic acid catechol and DHS from glucose using genetically altered yeast bacterial was developed by John W. Post and Karen M. Darth from Michigan State University. They used recombinant DNA technology. In this synthesis of adipic acid, glucose was the starting material which can be obtained from biomass. These days, glucose is obtained from starch. I mean, glucose is simple powder. In addition, cellulose feedstock such as corn stalk and switchgrass, which are agricultural waste as well as waste paper, could be used to obtain adipic acid, catechol and DHS, which makes this process economically benefit. तापर लिखा है पढ़ुचे एटा ग्रीन कलर फाउलिंग कैन बी प्रिवेंटेड बाय एडिंग anti-foulant using paints and coating on the hull. Majority of the anti-foulant have tributyltin as the active component. Another such anti-foulant is the tributyltin oxide. एटा मु कहउतली कि एटा यूज करले से वाटर बॉडी को पॉल्यूट करूथला बोली तो ताकू दूर करे तापर लाइन लिखा है an isothiazolone antifoulant has active ingredients as a 4,5-dichloro-2N octyl 4-isothiazoline 3,1 which had many advantage over TBTO. এটা यूज करा होला तो यार क्वेश्चन हम डाके जे देखिबो लिखित क्वेश्चन हम रखा है समरी भी करा है अच्छा तुमर आउ जने कहउतले कोन मैडम के पढौतले ग्रीन केमिस्ट्री कहउतला तो हाँ सर पढ़ौଥିଲି ସେ ଫାର୍ଷ୍ଟ ଚାପ୍ଟରରେ ପଢ଼େଇଥିଲେ ସर ମୁଁ ଗୋଟେ କ୍ଲାସ୍ ଆଟେଣ୍ଡ କରିଥିଲି गोटे क्लास करथले से ନାଇଁ ସେ କରିଥିବେ ମୁଁ ଗୋଟେ କ୍ଲାସ୍ ଆଟେଣ୍ଡ କରିଥିଲି କେବଳ हां लिप्सागिरी तुम अटेंड करथलो से क्लास सब अंदर ମୁଁ ଗୋଟେ କ୍ଲାସ୍ ଆଟେଣ୍ଡ କରିଥିଲି ସर अच्छा अच्छा तो गोटे गोटे क्लास अटेंड करछ अच्छा से मन ए चैप्टर पढौतले ना अलग चैप्टर पढौतले देखिथवा ना ए सब चैप्टर पढैतले से ଫାର୍ଷ୍ଟ ଚାପ୍ଟର ପଢ଼ଉଥିଲେ ନାଇଁ ସାର୍ ଫାର୍ଷ୍ଟ ଚାପ୍ଟରଟା ପଢ଼ଉଥିଲେ केवल फर्स्ट चैप्टर पढौतले 12 प्रिंसिपल्स ऑफ ग्रीन केमिस्ट्री केवल 12 प्रिंसिपल ऑफ ग्रीन केमिस्ट्री से बोधे each पॉइंट रो हाइलाइट टा पढौतबे काइना ता एटा तुम कोर्स टा नाही एते दिन मु जो सिलेबस टा पढौची से तुमरो एटा डाउनलोड हे इग्नोर हला तो हाँ से सर जोटा पढुथिबे एलाबोरेट करी प्रत्येक पॉइंट टा 12 प्रिंसिपल टा एलाबोरेट करथिबे से हला सेटा गोटे क्वेश्चन भी आसी पारे दे हाँ गोटे सर दीटा पॉइंट दे दो ताको एलाबोरेट करी पढाबे जे फर्स्ट प्रिंसिपल एलाबोरेट करी पढाबो हला तमे एटॉम इकोनॉमी रो अच्छा प्रॉब्लम सब करिवो जो प्रॉब्लम आसीबो सिधा मॉलिक्यूलर मास बाय ऑफ प्रोडक्ट डिवाइड बाय मॉलिक्यूलर मास ऑफ रिएक्टेंट इनटू 100 करी करिवो आसीबो क्वेश्चन into छोट छोट 100 क्वेश्चन आसीबो हां इनटू 100 करिवो हाँ से क्वेश्चन आसे करिवो एटा निजर आईडिया एटा बेसी कॉस्ट डिफिकल्ट किछ नाही हला हाँ सर सर एक्चुअली तो ଆପଣ कि ସର୍ଟ क्वेश्चन ର आंसर ବି सेंड କରିବେ କହୁଥିଲେ ସେଇଟା शॉर्ट क्वेश्चन आंसर अच्छी ऑलरेडी पीडीएफ रे अच्छी मैं कौन सेंड करिवो ये जो पीडीएफ टा अच्छी देखो शॉर्ट ठीक क्वेश्चन ଅଛି आंसर नाही कि जोड़ा नाही मतलब अंडरलाइन कर एग्जांपल देले बुझ पारो देखो केमते शॉर्ट क्वेश्चन अंडरलाइन कर बुझाई देबे पाखा पाखी सबूर सेमती करा है किछि किछि करिछि मु देखो
କିଛି କିଛି କହିଲେ ବୁଝିପାରିବ ଯେ ଆକ୍ଚୁଆଲି ସେ କ୍ୱେଶ୍ଚିନ୍ର ଆନ୍ସର୍ କରାହେଇଛି। ତମେ ଦେଖିପାରିବ ନାଇଁ ସାର୍ ସର୍ଟ କ୍ୱେଶ୍ଚିନ୍ର ପଢ଼ିବାକୁ ପଡ଼ିବ ଟିକେ ଏଥିରେ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ୟୁନିଟ୍ 1 ଯିବା, ସେଇଟା ୟୁନିଟ୍ 1 ହେଲା। ମନେକର 8 ତାରିଖ ଆରମ୍ଭକୁ ପଳେଇବା, ମାନେ ଚାପ୍ଟର ଭିତରେ ହିଁ ଆନ୍ସର୍ ଦିଆହେଇଛି। ମନେକର ଏଇଠି ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଆସିଲେ କହିବ। ଏଇଟା ଏକ୍ଜାମ୍ପଲ୍ ଦିଏ ଦେଖ। ମନେକର କ୍ୱେଶ୍ଚିନ୍ଟା ହେଉଛି ହ୍ୱାଟ୍ ଡୁ ମିନ୍ ବାଇ ଡିଜାଇନ୍ ଆଉଟ୍ ଡିଗ୍ରେଡେସନ୍ ହେଲା। ଏଇଟା କ୍ୱେଶ୍ଚିନ୍ଟା ଏଇଟା କୋଉଟା ପଡ଼ୁଛି କହିଲ, ମୁଁ ଦେଖାଉଛି। ଏଇଟା ପଡ଼ୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ତା ଉପରେ ଲେଖା ହେଇଛି କେମିକାଲ୍ ପ୍ରଡକ୍ଟ ସୁଡ୍ ବି ଡିଜାଇନ୍ ଟୁ ଆଫେକ୍ଟ ଦେୟାର ଡିଜାର୍ଡ ଫଙ୍କସନ୍ ହ୍ୱାଇଲ୍ ମିନିମାଇଜିଂ ଦେୟାର ଟକ୍ସିସିଟି। ହାଉ କ୍ୟାନ୍ ଦି ଟକ୍ସିସିଟି ବି ରିଡ୍ୟୁସ୍ଡ। କେମିତି ଟକ୍ସିସିଟି ରିଡ୍ୟୁସ୍ କରାଯିବ। ଦେଖ ମୁଁ କହିଥିଲି ଫଙ୍କସନାଲ୍ ଗ୍ରୁପ୍ ଚେଞ୍ଜ କରିକି ଟକ୍ସିସିଟି ରିଡ୍ୟୁସ୍ କରିବ। ତାର ଆନ୍ସର୍ଟା କେଉଁଠି ଅଛି ଦେଖ। ମୁଁ କେଉଁଠି ପାଇବ ଆଡ଼େ ସାଡ଼େ ଖୋଜିବନି। ଯେଉଁଠି ଅଣ୍ଡରଲାଇନ୍ ଯେଉଁ ସବୁ ଗାର ମରା ହେଇଛି ସେଇଠୁ 3-4ଟା ଗାର ଉପରକୁ କରିଦେଲେ ପାଇଯିବ ତାର ଆନ୍ସର୍। ଏ ଯେଉଁ ମୁଁ ଯେଉଁ ଅଣ୍ଡରଲାଇନ୍ କରିଛି ସେଇଟା ହେଉଛି ତାର ଆନ୍ସର୍। ଦେଖିବ ହେଲା, ଏ ତାର ଟ୍ରିକ୍। ଆଉ କିଛି ଟ୍ରିକ୍ ମୁଁ କରିନଥିଲି। ଏଇଟା ଦେଖ, ଏଇଟା ମୁଁ କରିଛି। ଏଇଟା କି କଲର୍? ୟେଲୋ କଲର୍ ଦେଇଛି। ତାର ୟେଲୋ କଲର୍ ଆନ୍ସର୍ଟା ଏଇଠି ଅଛି। ସେମିତି ସବୁ ନାହିଁ, କିଛି କିଛି କହୁଛି ଅଛି। କ୍ୱେଶ୍ଚିନ୍ଟା ହେଉଛି ହ୍ୱାଇ ଇଜ୍ ଦି ସିଲେକ୍ସନ୍ ଅଫ୍ ଫେଡ୍ ଷ୍ଟକ୍ ଇଜ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଇନ୍ ଦି ସିନ୍ଥେସିସ୍ ଅଫ୍ କମ୍ପାଉଣ୍ଡ। କାହିଁକି ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଦେଖ ନା, ଇଟ୍ ଇଜ୍ କନଷ୍ଟିଚ୍ୟୁଏଣ୍ଟ ଅବଟେନ୍ଡ ଫ୍ରମ୍ ଦି ପେଟ୍ରୋଲିୟମ୍ ହ୍ୱିଚ୍ ଆର୍ ନନ୍ ରିନ୍ୟୁଏବଲ୍ ରିସୋର୍ସ। କାହିଁକି ନା ଏଇଟା ନନ୍ ରିନ୍ୟୁଏବଲ୍, ଦିନେ ନା ଦିନେ ସରିଯିବ। So one day will come, all the non-renewable resources will be completed, so that our next generation will face some problems. এটা ହେଲା ତାର ଆନ୍ସର୍। ଆଉ କ'ଣ ନିଜ ଆଇଡ଼ିଆ ଖର୍ଚ୍ଚ କଲି। ଆହୁରି ଅଛି ରୁହ, ଏଇଠି ଗୁଡ଼ା ଦେଇଛି। କ୍ୱେଶ୍ଚିନ୍ ମୋଡ଼ ୟେଲୋ କଲର୍ ମାରିଛି ନା ନାହିଁ, ତାର ଆନ୍ସର୍ଟା ୟେଲୋ କଲର୍ ଥିବ ଉପରେ ହେଲା। ବୁଝିପାରିଲେ? ଟିକେ ଆଇଡ଼ିଆ ହେଉଛି ତ କିଛି। List the Yes, important sir. characters would you like forward and suitable reason from the green chemistry point of view. ସେ କହୁଛି list the important characteristics. ଏଇଠି ଲେଖା ହେଇଛି ଦେଖ, important characteristics କ'ଣ ଥିବ। Fixing the material fed stock, the steps of choose reagent that easily available, cost effective and carries out the desired transformation to the product, good yield. ଏଇଟା ହେଉଛି ତାର characteristics। ଏମିତି ହିଁ କିଛି କିଛି କ୍ୱେଶ୍ଚିନ୍ ଆନ୍ସର୍ କରାଯାଇଛି। ଆଉ ଡିଟେଲ୍ ଆଉ ସର୍ଟ କ୍ୱେଶ୍ଚିନ୍ କରାହେଇନି ହେଲା। ତାପରେ ଲେଖା ହେଇଛି ରାଇଟ୍ ଦି ଏକ୍ଜାମ୍ପଲ୍ସ ଅଫ୍ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍। ଏକ୍ଜାମ୍ପଲ୍ ପଚାରିଛି କେଉଁଠି ଥିବ, ତାର ଉପର 3-4ଟା ଲାଇନ୍ ଦେଖିବ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ହେଲା। ଦେଖ ଏଇଠି ଦେଖ, ମୁଁ ତା ଉପର ଲାଇନ୍, ତା ଉପରେ ଯେଉଁ ଗାର ମାରିଛି ଦେଖିବ। ମୁଁ ଯେଉଁଠି ଗାର ମାରିଛି ଭୋଲାଟାଇଲ୍ ଅର୍ଗାନିକ୍ ଟିପିକାଲ୍ ଇଣ୍ଡଷ୍ଟ୍ରିଆଲ୍ ସଲଭେଣ୍ଟ ଟ୍ରାଇକ୍ଲୋରୋଇଥିଲିନ୍। ପାଉଛ ତ? ଅକ୍ସିଜେନେଟେଡ୍ ସଚ୍ ମିଥାଇଲ୍ ଟର୍ସିଆରୀ ବ୍ୟୁଟାଇଲ୍ ଇଥର ବାଇ ପ୍ରଡକ୍ଟ ପ୍ରଡ୍ୟୁସ୍। ଆଉ ଗୋଟେ ଲେଖା ହେଇଛି ପେଟ୍ରୋଲିୟମ୍ ଫୁଏଲ୍, ହାଇଡ୍ରୋଲିକ୍ ଫ୍ଲୁଇଡ୍, ପେଣ୍ଟ ଥିନର୍, ଡ୍ରାଏ କ୍ଲିନିଂ ଏଜେଣ୍ଟ। କିଛି ଆଇଡ଼ିଆ ହେଉଛି ନା ନାହିଁ? ଯେଉଁ Yes, କ୍ୱେଶ୍ଚିନ୍ sir. Sir. ଚାପ୍ଟର ଭିତରେ ଯେଉଁଠି କ୍ୱେଶ୍ଚିନ୍ ପଚାରେ ତା ଉପରକୁ 2-3ଟା ଲାଇନ୍ ଦେଖିବ କେଉଁଠି ସାର୍ ଗାର ମାରିଛନ୍ତି ହେଲା। ସେଇ ଟାଇପ୍ର କିଛି କିଛି କ୍ୱେଶ୍ଚିନ୍, ସବୁର ନାହିଁ, କିଛି କିଛି କ୍ୱେଶ୍ଚିନ୍ ସବୁ ଆନ୍ସର୍ ତା ଭିତରେ ସବୁ ପଢ଼ିବାକୁ ପଡ଼ିବ ଟିକେ। ଏଇଟା ହେଉଛି ତାର ମେଥଡ଼। ନେକ୍ସଟ ଦେଖିବା, ଏଇଠି ଲେଖା ହେଇଛି ଯୋଉଟା ଗାର ମାରିଛି, ନାଲି ଗାର ମାରିଛି, ନାଲି ଗାର ଅଛି, ତାମାନେ ଏଇଟା ତାର ଆନ୍ସର୍ ହେଇଥିବ। ମୁଁ ଏକ୍ସପେକ୍ଟ କରିବି ସେଇଟା ହେଇଥାଇ ବା ନ ହେଇଥିବ। ଦେଖ ହ୍ୱାଟ୍, ମୁଁ ମନେ ନାହିଁ ନା, ହ୍ୱାଟ୍ କେୟାର ମୁଁ ପଢ଼ିଲା ବେଳେ ମାରିଥିଲି। ହ୍ୱାଟ୍ କେୟାର ସୁଡ୍ ବି ଟେକେନ୍ when we use transition metal catalyst. କୋଉ କେୟାର ନେବା ଲେଖା ହେଇଛି many transition metal based catalysts are being used for various processes, but one has to really access the toxic nature and environmental pollution caused by them. ଏଇଟା ଇମ୍ପୋର୍ଟାଣ୍ଟ। ଟକ୍ସିକ୍ ନେଚରକୁ ତୁମେ ଅବଜର୍ଭ କରିବ, ଆଉ whether they produce environmental pollution or not ତାକୁ ଅବଜର୍ଭ କରିବ। ଏହା ହେଉଛି କ'ଣ ଟ୍ରାନ୍ସିସନ୍ ମେଟାଲର କାଟାଲିଷ୍ଟର କ'ଣ, ଏଇଟା ହେଉଛି ତାର ପ୍ରିକସନ୍ ବା ତାକୁ କ'ଣ we should take care Sir. upon the। ହଁ କୁହ Sir. କୁହ। Sir, ଏଇ ଯୋଉ ଚାପ୍ଟରଟା ଆମର 25 ମାର୍କସର ଚାପ୍ଟର ସାର୍।
तो ଏଇଟା ଆ ଉପରେ କେମିତି क्वेश्चन ଆସିବ? ଆକ୍ଚୁଆଲି ଚାପ୍ଟର ହଁ ସାର୍ 25 ମାନେ ମାର୍କ ନୁହଁ, ସାର୍ 100 ମାର୍କସ୍ ଅନ୍ୟଗୁଡା ନୁହଁ। ସବୁ ମାନେ ଗୋଟେ ନୁହଁ ସାର୍। ଓହୋ, ତାମାନେ ତମର କୋଶ୍ଚିନ୍ ପାଟର୍ନ ତମକୁ କିଛି କହିନାହାନ୍ତି? ଯୋଉଟା ଆଡମିସନ କରି କୋଶ୍ଚିନ୍ ପାଟର୍ନ କହିନାହାନ୍ତି? କାହିଁକିନା ନାଇଁ ମୁଁ ଏ ବର୍ଷ ସାର୍ ଫାଷ୍ଟ ତମ ନାଇଁ ସାର୍ ନାଇଁ ସାର୍ କାହିଁକିନା କିଛି ମୁଁ ଏ ବର୍ଷ ତମ ନାଇଁ ଫାଷ୍ଟ ପଢଉଛି। ଜଣେ କ୍ଲାସ କରିଥିଲେ କିଛି ବି ସେ ହଁ ସାର୍। ତ ଯଦି 25 ମାର୍କ ଆସିବ ତାହେଲେ ଆମର ତ ଲଙ୍ଗ କୋଶ୍ଚିନ୍ ତ ସେମିତି କିଛି ଆସିବନି, ମାନେ 2 ମାର୍କ ବା 4 ମାର୍କ 5 ମାର୍କ ଏମିତି କରିକି ଦବ। ତ ଆମେ କେମିତି ଲେଖିବୁ 2 ମାର୍କ ପାଇଁ ବା 4 ମାର୍କ ତାମାନେ ପାଇଁ 5 ମାର୍କ ଯଦି ଆସିବ ତାହେଲେ? ତମର ଦେଖ ଚାପ୍ଟର ପ୍ରତ୍ୟେକ ଚାପ୍ଟର 8ଟା ଖଣ୍ଡେ ଚାପ୍ଟର ଆମେ ପଢିଲେ, ପ୍ରତ୍ୟେକ ଚାପ୍ଟର ଏଣ୍ଡ କୋଶ୍ଚିନ୍ ଦେଇଛି ନା ନାଇଁ, ଦେଖିଲ ନା ନାଇଁ? ତାର ଆନ୍ସର ଦେଇଛି ନା ନାଇଁ? ତୁମେ କାମ ହଁ ସାର୍ କରିବ ସେଇ କୋଶ୍ଚିନ୍ ଆଉ ଆନ୍ସର ପଢିଦବ। 25 ମାର୍କର 25 ମାର୍କର ଆସିବ ମାନେ ଯାହା କହିଛି ଠିକ କଥା। ହ୍ୟାଲୋ, ତମକୁ ଶୁଭୁଛି ନା ନାଇଁ ଏବେ? ହ୍ୟାଲୋ ସାର୍ ଶୁଭାଯାଉଛି, ଆଜ୍ଞା ଶୁଭା ହଁ ଯାଉଛି ସାର୍। ହଁ ହଁ ସାର୍ 25 ଶୁଭୁଛି। ମାର୍କ 25 ମାର୍କର ଆସିବ ମାନେ 2 ମାର୍କସ୍ 3 ମାର୍କସ୍ ନିଶ୍ଚିତ ସିଓର କୋଶ୍ଚିନ୍ ଆସିବ। ତୁମେ କଣ କର, ଟୋଟାଲ ଚାପ୍ଟର ଏଣ୍ଡ କୋଶ୍ଚିନ୍ ସାର୍ ଯୋଉ ଅଛି ସବୁ ତାର ଆନ୍ସର ବି ଦେଇଛି, ଟର୍ମିନାଲ କୋଶ୍ଚିନ୍ କୋଶ୍ଚିନ୍ ଅଛି, ଆନ୍ସର ଅଛି। ଆଉ ମୁଁ ଯୋଉ ସିଲେକ୍ସନ ଦେଲି ହୁଁ ଏତିକି ପଢିକି ଆସ, ନିଶ୍ଚିତ ସାର୍ ତମେ 22 ଏଭବ କୋଶ୍ଚିନ୍ ମାର୍କ ସିକ୍ୟୁର କରିବ, ମୋର ଏକ୍ସପେକ୍ଟେସନ ଅଛି ନିଶ୍ଚିତ। କାହିଁକିନା ତୁମର କିଛି ବର୍ତ୍ତମାନ ଆଇଡିଆ ହେଇଗଲାଣି, 100ରୁ ନିଶ୍ଚିତ ଭାବରେ 30-40% ଆଇଡିଆ ହେଇଗଲା ଯେ କେମିତି କୋଶ୍ଚିନ୍ ପଢିବ ଆଉ କେମିତି ହୁଁ ମୋତେ ଆନ୍ସରକୁ ମାନେ ଫାଇଟ୍ କରିବାକୁ ପଡ଼ିବ। ନା କିଛି ଜାଣିପାରିଲନି ପଢାରେ, କିଛି ବୁଝିପାରିଲନି ତମେ ମାନେ? ଲିପ୍ସା ନାଇଁ ସାର୍ ବୁଝିପାରିଲୁ ସାର୍, କିନ୍ତୁ ସାର୍ ହଁ ଯଦି ଗୋଟେ କ୍ୱେଶ୍ଚନ୍ ଥିବ କି ତାର ମାର୍କିଂ ଥିବ 2 ମାର୍କ ବା 4 ମାର୍କ ଥିବ ସାର୍, ତ ତାକୁ ଆମେ କେମିତି ମାନେ ତାକୁ କେତେଟା ଟୁ ପେଜ ମାର୍କ ଦବୁ ବା କେମିତି କଣ ଲେଖିବୁ? ହଁ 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 ସେଇଟା ମାଇଣ୍ଡଫୁଲି ମନେ ରଖ, ଗୋଟେ ମାର୍କ ପାଇଁ 2 ଲାଇନ୍ 2ଟା ପଏଣ୍ଟ କରି ଲେଖିବ, ଗାର ମାରିକି କିମ୍ବା ପଏଣ୍ଟ ଆଇ ସେକେଣ୍ଡ ଆଇ କରି ଲେଖିବ। ଏଇଟା ମନେ ରଖ, ଗୋଟେ ହୁଁ ମାର୍କ ପାଇଁ ଯେହେତୁ ଏଟା ଥିଓରିଟିକାଲ ପାଠ, ଗୋଟେ ମାର୍କ ପାଇଁ ତମେ 2ଟା ପଏଣ୍ଟ ଲେଖିବାକୁ ଟ୍ରାଏ କରିବ, ନହେଲେ ନାହିଁ, ନହେବ ନାହିଁ କିନ୍ତୁ ମାକ୍ସିମମ୍ ଟ୍ରାଏ କରିବ। ଏଇ 2 ମାର୍କ କୋଶ୍ଚିନ୍ ପଡିଛି ନା, 4ଟା ପଏଣ୍ଟ ଲେଖିବାକୁ ଟ୍ରାଏ କର, ଡବଲ ମାର୍କ ଡବଲ ପଏଣ୍ଟ କରିବାକୁ ଚେଷ୍ଟା କରିବ। ଯିଏ ଖାତା ଦେଖିବେ ସେ ନାହିଁ ପିଲାଟା ଲେଖିଛି କିଛି, ମାନେ ସିମିଲାର ସେଣ୍ଟେନ୍ସ ହଉ ପଛେ କିନ୍ତୁ ଏକ୍ସାକ୍ଟ ଲେଖିବନି, ଦିଥର ଲେଖିବନି, କୋଶ୍ଚିନ୍ ଟିପିବନି। ମୁଁ ଗୋଟେ ଖାତା ପଢୁଥିଲା ମୋ ପାଖରେ, ମୁଁ ଦେଖୁଥିଲି ଖାଲି କୋଶ୍ଚିନ୍ ଟିପା ହେଇଛି। ଆରେ ତମକୁ ଏତେ ପଢା ହେଲା, ତମକୁ କିଛି ବୁଝିପାରିଲନି ଏନଭାରମେଣ୍ଟ ବିଷୟରେ। ମୁଁ ଗୋଟେ କଥା କହୁଛି ଶୁଣ, ଗୋଟେ ଏନଭାରମେଣ୍ଟ ତମକୁ କିଛି ବୁଝିପାରିଲନି, ଏନଭାରମେଣ୍ଟ କିନ୍ତୁ ପଲ୍ୟୁସନ ଫ୍ରି ରହିବ ବୁଝିପାରିଲନି? ନିଜ ଲାଙ୍ଗୁଏଜକୁ ୟୁଜ୍ କରିକି ତମେ ଗାଡି ମଟର ବନ୍ଦ କରିକି ଲେଖିପାରିବନି କି ଏନଭାରମେଣ୍ଟ କେମିତି ଫ୍ରି ରହିବ? ଟ୍ରୋପୋସ୍ଫିୟର ଏତେ ପଢିଲ, ଓଜୋନ ଲେୟାର ଡିପ୍ଲେସନ ପଢିଲ, ମାନେ ଗ୍ରୀନ ହାଉସ ଇଫେକ୍ଟ ପଢିଲ, କିଛି ବୁଝିପାରିଲନି, ତମେ ଦିଥର ଲେଖିପାରିବନି? ପିଲା ଗୁଡା ଖାଲି କୋଶ୍ଚିନ୍ ଟିପିଛନ୍ତି, ତମେ କଣ ମାର୍କ ଦବ କହିଲ ଏଥିରେ? ଏହା ତମେ ସାର୍ ଯେତିକି ପାରିଲ ମାନେ ପଢିଲ, କିଛି କିଛି ତୁମେ ପ୍ରାକ୍ଟିସ କର, କୋଶ୍ଚିନ୍ ପ୍ରାକ୍ଟିସ କର, ତାର ବି ଆନ୍ସର ଦେଇଛି, କୋଶ୍ଚିନ୍ ଦେଇଛି, ଆଉ ଯେତିକି ପଢେଇଲି ତା ଲାଷ୍ଟ ଏଣ୍ଡିଂରେ ତମେ ଡିସ୍କସନ କରି ନିଜେ ନିଜେ ବସି ପଢ, ଆଉ କଣ ହେଇଯିବ। ଏକ୍ସାମ କେବେ ଅଛି? ସାର୍ ଏବେ ଏକ୍ସାମ ସାର୍ ଘୁଞ୍ଚିଲା ପୁଣି ଏକ୍ଜାମ କୁ ଟାଇମ୍ ଥିବା ଟେବୁଲ୍। ଆଚ୍ଛା, ଡିସେମ୍ବର ଘୁଞ୍ଚି ଯାଇଛି, ଏତେ ମାନେ ଲେଟ୍ ହେଇଯିବ? ନା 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 ନାଇଁ ନାଇଁ ସାର୍, ଜୁନ ଜୁନ୍ 5 ରୁ ଷ୍ଟାର୍ଟ, ଜୁନ 2 ରୁ ଷ୍ଟାର୍ଟ ହଁ ହବ। ଜୁନ୍ 12। ଓହୋ, ଆଚ୍ଛା ଆଚ୍ଛା, ହଉ ଜୁନ 12 ମାନେ ତ ଟାଇମ ହେଇଗଲାଣି ନା, ଆଉ ତ ଅଳ୍ପ ହଁ ଦିନ ସାର୍ ରହିଲା, ମାନେ 20-25 ଦିନ ରହିଲା। କିଛି ନାହିଁ, ଓନ୍ଲି 1 hour ପର ଡେ ପଢ, ଆଉ ସିଲେକ୍ଟେଡ କୋଶ୍ଚିନ୍ କରି ପଢ, ସୋ ଦ୍ୟାଟ ତମେ ନିଶ୍ଚିତ ଡେଫିନେଟଲି ଭଲ ମାର୍କ ସିକ୍ୟୁର କରିବ ହେଲା। ଆଉ ଯଦି କିଛି ଥ୍ୟାଙ୍କ ୟୁ ଡାଉଟ୍ସ ସାର୍। ଅଛି, ଅର୍ଗାନିକ ଇନଅର୍ଗାନିକ ଫିଜିକାଲ ସବୁ ସରିଗଲାଣି ସେଗୁଡା? ନାଇଁ ସାର୍ ସାର୍ ଆମେ କୋଶ୍ଚିନ୍ ସବୁଗୁଡା ଏମିତି ପ୍ୟାଟର୍ନ କିଛି ପାଇପାରୁନୁ, ମାନେ କୋଉ ୟୁନିଟ ରୁ କେତିକି ଆସିବ, କୋଉ ଟାଇପ ର ଆସିବ? ଦେଖ କିଛି ତମର ମୁଁ ଜାଣି କହୁଛି, ହଉନି ସାର୍। ଶୁଣ, ଅର୍ଗାନିକ ଇନଅର୍ଗାନିକ ଫିଜିକାଲ 100 ମାର୍କସ ନାହିଁ? ନାଇଁ ସାର୍ 50। ହଉ 50 ମାର୍କସ, ହଁ ତାମାନେ ସବୁ ତମେ ସାର୍ ଗୋଟେ କାମ କର, ସବୁ 5 ମାର୍କିଆ କୋଶ୍ଚିନ୍ କୁ ସିଲେକ୍ଟ କରିକି ତମେ ପଢ, ମନେ ରଖ ଯାହା କହୁଛି। 5 ହଁ ମାର୍କ ଆଉ ସାର୍ 4 ମାର୍କ କୋଶ୍ଚିନ୍ କୋଉ କଣ ହେଇପାରେ ପସିବିଲିଟି, ସେଗୁଡା ପଢ। ମୁଁ ମନେ ପଡୁଛି, ମୁଁ ଖାତା ଗୋଟେ ବର୍ଷ ଦେଖିଥିଲି, ସବୁ 4 ମାର୍କ ଆଉ 5 ମାର୍କ ର କୋଶ୍ଚିନ୍ ଆସିଥିଲା, 4 ମାର୍କ 5 ମାର୍କ ହେଲା। ମୋର ଫିଜିକାଲ ପଢିଥିଲା ବୋଧେ, ମୁଁ ଭାବୁଛି ସାର୍ ଏଗୁଡା ମନେ ପଡୁଛି। ତମେ ସେଇଭଳିଆ କୋଶ୍ଚିନ୍ ପଢ, ଆଉ ଅର କୋଶ୍ଚିନ୍ ପଢିବ, 4 ମାର୍କ 5 ମାର୍କସ। ବଡ ବଡ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ 10 ମାର୍କ କୋଶ୍ଚିନ୍ ପଢିବା ଦରକାର ନାହିଁ, କି 1 ମାର୍କ 2 ମାର୍କ କୋଶ୍ଚିନ୍ ପଢିବା ଦରକାର ନାହିଁ। ଯେମିତି ସବୁବେଳେ
3 ମାର୍କ ହେଇପାରୁଥିବ, 4 ମାର୍କ ହେଇପାରୁଥିବ, 5 ମାର୍କ ହେଇପାରୁଥିବ, ଏଇଭଳିଆ ଯେମିତି ହାଫ୍ ପେଜ୍ ଲେଖିପାରୁଥିବ, ଗୋଟେ ପେଜ୍ରେ ହାଫ୍ ପେଜ୍ ପର୍ଯ୍ୟନ୍ତ 7-8 ଲାଇନ୍ 10 ଲାଇନ୍ 9 ଲାଇନ୍ ଲେଖିପାରୁଥିବ, ବୁଝିପାରିଲ? ଏଇଟା ଥିଓରିଟିକାଲ କଥା କହୁଛି। ସେମିତି ଅର୍ଗାନିକ ହଉ ଇନଅର୍ଗାନିକ ହଉ ଫିଜିକାଲ ହଉ ସେମିତି ତୁମେ ପଢ଼ିବାକୁ ପଡ଼ିବ। ଆଉ ଅର୍ଗାନିକ ରିଆକ୍ସନ ସବୁ ଯାକ ତ 4 ମାର୍କ, ସବୁ ଯାକ 4 ମାର୍କ। ଅର୍ଗାନିକ ରିଆକ୍ସନ ଲେଖିବ, ତାର ଲାଙ୍ଗୁଏଜ ଲେଖିବ, when A react with B it will give C, এটা ଆଗେ ଲେଖିବ, ତା ପାଇଁ 2 ମାର୍କ। ଆଉ ତାର ରିଆକ୍ସନ ଲେଖିବ 2 ମାର୍କ, 4 ମାର୍କ। ପ୍ରତ୍ୟେକରେ ଏକ୍ସପ୍ଲାନେସନ ଲେଖିବ, ତାର ରିଆକ୍ସନ ଲେଖିବ। ଅର୍ଗାନିକ କଥା କହୁଛି। ତେଣୁ ଅର୍ଗାନିକ ହଉ ଇନଅର୍ଗାନିକ ଫିଜିକାଲ ସବୁ ଯାକ 4 ମାର୍କ କ୍ୱେଶ୍ଚିନ୍ ତମେ ପ୍ରିପେୟାର ହୁଅ। ସାଡ଼େ ସେଟା ସର୍ଟ କ୍ୱେଶ୍ଚିନ୍ ପଢ଼ୁ କି ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁ। ସର୍ଟ କ୍ୱେଶ୍ଚିନ୍ ପଢ଼ିଲେ ଲେଖିବ ସର୍ଟ କ୍ୱେଶ୍ଚିନ୍ ଅନୁସାରେ, ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେବ, ଯାହା ହଉଛି ଆଟଲିଷ୍ଟ ମାର୍କ ମିଳିବ ନା। ତମେ ଯଦି ଖାଲି ସର୍ଟ କ୍ୱେଶ୍ଚିନ୍ ପଢ଼ିବ ଲଙ୍ଗ କ୍ୱେଶ୍ଚିନ୍ ଲେଖିପାରିବନି, ଆଉ ଯଦି ଖାଲି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବ ସର୍ଟ କ୍ୱେଶ୍ଚିନ୍ ଲେଖିପାରିବନି। ତମେ ଏମିତି କାମ କର, ମିଡ଼ିୟମ୍ ଲେଖ, ମିଡ଼ିୟମ୍ ସ୍ୱଳ ପଢ଼, ଯେମିତି 4 ମାର୍କ 3 ମାର୍କ ଆଉ 5 ମାର୍କ କ୍ୱେଶ୍ଚିନ୍ ଆନ୍ସର ହେଇପାରୁଥିବ। ବୁଝିପାରିଲ? ତମକୁ ଯୋଉମାନେ ଅର୍ଗାନିକ ପଢ଼ଉଛନ୍ତି, ପଢ଼େଇଛନ୍ତି, ଫିଜିକାଲ ପଢ଼େଇଛନ୍ତି, ସେମାନେ କିଛି କହିନାହାନ୍ତି ତମକୁ କୋଉଟାକୁ କ୍ୱେଶ୍ଚିନ୍ ଆସୁଛି କ'ଣ କରୁଛି? ମୁଁ ଯାହା ଜାଣିଛି 4 ମାର୍କ 5 ମାର୍କ କ୍ୱେଶ୍ଚିନ୍ ଆସେ, ମୋର ଯାହା ମନେ ଅଛି ହେଲା। 50 ମାର୍କସ ନା ହେଲା, ଆସେ ଅଲଗା। ସବୁବେଳେ ତମର କ୍ଲାସଟା 8:30ରେ ସରେ? ଆଚ୍ଛା ହଉ। କ୍ୱେଶ୍ଚିନ୍ ପଢ଼, ଦେଖ। ଏଇ ତମେ ଯୋଉମାନେ ପଛରେ ଆସିଲ ସେମାନେ ଲିଙ୍କ ପାଇଛ? ଯେ ଆଜିର ନୋଟ୍ର ଲିଙ୍କଟା ପାଇଛ? ପଛରେ ଯୋଉମାନେ ଜଏନ୍ କରିଛ ପଛରେ ତ ନାହିଁ, ଆଉ ତ ସବୁ ଜଣେ ଜଏନ୍ କରି ତ ପଳେଇଲେ ବାହାରିକି। ନାଇଁ ସାର୍ ମୁଁ ପାଇନି। ସେ ବୋରିଂ ହେଇଗଲେ। ସେ ଟୋଟାଲି ଆରମ୍ଭରୁ ଦେଖ, କ୍ଲାସ୍ ଆରମ୍ଭ ନ କଲେ ବୋରିଂ ଲାଗିବ ନା। ତଥାପି ପାଇଥା ନ ପାଇଥା ମୁଁ ଆଉ ଥରେ ମୋର ପଠେଇ ଦେଉଛି। ଆଜ୍ଞା ମୁଁ ପ୍ରେଜେଣ୍ଟ ଅଛି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ହେଲା। ମୁଁ ସେଇଟା ଆଉଥରେ ପଠେଇଦେଲି, ଯିଏ ପଛରେ ଜଏନ୍ କରିତେ ନେଇପାରିବ ହେଲା, ଯାହା କରିପାରିବ। ଆଉ ଥରେ ଡିସ୍କସନ୍ କରିବା କି ମିଡ଼ିଲ୍ ଗୁଡ଼ା ଟିକେ ଟାଇମ୍ଟା ଆଡ଼ଜଷ୍ଟ ହେବ ତ, ଯେଉଁଟା ମନେ ପକାଇ ଦେବୁ ତୁମ ରିକଲ୍ କରିଦେବି। ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କେମିତି ଆସୁଛି ଦେଖ, 4 ମାର୍କ କ୍ୱେଶ୍ଚିନ୍ ମୁଁ ଦେଖାଇ ଦେଉଛି କେମିତିଆ କ୍ୱେଶ୍ଚିନ୍ ଆସୁଛି ହେଲା, ଏଇ ଚାପ୍ଟରରୁ। ମାନେ 4 ମାର୍କ କ୍ୱେଶ୍ଚିନ୍, ପ୍ରତ୍ୟେକ ଚାପ୍ଟର 4 ମାର୍କ। କେଉଁ ପେଜ୍ରେ ଆମେ ଅଛୁ? ଏଇଟା ହେଉଛି ଆମେ ଅଛୁ 23 ପେଜ୍। 4 ମାର୍କ କ୍ୱେଶ୍ଚିନ୍ ଦେଖ, ଏଇ ଗୋଟେ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ଅଛି। ସିଲେକ୍ଟରେ ତୁମେ ଦେଖିଲେ ଜାଣିଦେବ ହେଲା। ଏଇଟା କେତେଟା ଲାଇନ୍ ଅଛି? 4-5ଟା ଲାଇନ୍ ଅଛି। ଏଠି 3-4ଟା ଲାଇନ୍ ଅଛି। ଏଇ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଦେଲେ ତୁମେ ଜାଣିଦେବ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ମନେ ରହୁଛ କେମିତିଆ କ୍ୱେଶ୍ଚିନ୍ ଆସୁଛି? ହଁ ସାର୍। ଏଠି ଦେଖ, ଏଠି ଏଲାବୋରେସନ୍ ହେଇଛି 3 ମାର୍କିଆ କ୍ୱେଶ୍ଚିନ୍, ଏଠି ଗୋଟେ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍, ଏଠି ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍। ତମେ ଏମିତି ପ୍ରତ୍ୟେକ ଚାପ୍ଟରରେ ବି 4-5-6ଟା ଲେଖା କ୍ୱେଶ୍ଚିନ୍ ଅଛି, ଯେଉଁଟାକି 4 ମାର୍କ କ୍ୱେଶ୍ଚିନ୍ ହେଇପାରେ। ଏମିତି ହିଁ ତମେ ପଢ଼ିଦେଲେ ବି ମନେ ରହିଯିବ। ମୁଁ ଆଉ ଗୋଟେ ଚାପ୍ଟର, ଏଇ ଚାପ୍ଟର ଦେଖ, ଇଏ କରୁଛି, ଦେଖୁଛି କ୍ୱେଶ୍ଚିନ୍ 4 ମାର୍କ କ୍ୱେଶ୍ଚିନ୍। ଦେଖ, ଏ ପ୍ରତ୍ୟେକଟା ହେଉଛି 3 ମାର୍କିଆ କ୍ୱେଶ୍ଚିନ୍। ଏଟା ନୁହଁ ସରି, ଏଇଟା 1 ନମ୍ବର ଦେଖ। କ୍ୱେଶ୍ଚିନ୍ଟା ସେପଟରେ ଅଛି, ଟର୍ମିନାଲ୍ କ୍ୱେଶ୍ଚିନ୍ ଅଛି, ଦେଖିବ। ଏଇ ଗୋଟେ କ୍ୱେଶ୍ଚିନ୍ ହେଲା, ମାସ୍କିଂ ମିନ୍ସ ହାଇଡିଂ ଅଫ୍ ଟକ୍ସିକ୍ ଫଙ୍କସନାଲ୍ ଗ୍ରୁପ୍ ଟେମ୍ପୋରାରୀ ଲେଖା ହେଇଛି। ଦେଖିବ କ'ଣ ହେଇଛି, ତାର କ୍ୱେଶ୍ଚିନ୍ଟା କ'ଣ ଥିଲା, ଆନ୍ସର୍ଟା କ'ଣ ଅଛି। ମୁଁ ଖାଲି ବୁଝିବା ପାଇଁ କହୁଛି ଯେ କେମିତିଆ କ୍ୱେଶ୍ଚିନ୍ ପଡ଼ିଲେ ତୁମେ ଏହାକୁ ପଏଣ୍ଟ କରିବ। ଏମିତି ନୁହଁ, ଯେଉଁଠି ସେଣ୍ଟେନ୍ସ ହେଲେ ଗୋଟେ ପଏଣ୍ଟ କରିଦେବ, ଗୋଟେ ପଏଣ୍ଟ କରିଦେବ, ଗୋଟେ ପଏଣ୍ଟ କରିଦେବ। ଯେମିତି 3 ମାର୍କ ପାଇଁ 6ଟା ପଏଣ୍ଟ ହେଉଥିବ। ନହେଲେ ଟାଣି ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ କରି ଲେଖି ପକାଇବା ପଡ଼େ ହେଲା। ତାପରେ ଏଟା ଗୋଟେ ଚାପ୍ଟର ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, କହୁଥିଲି ଗ୍ଲୋବାଲ୍ ଏନଭାୟରନମେଣ୍ଟ ଇଫେକ୍ଟ, ଗ୍ଲୋବାଲ୍ ପଢ଼ିଲା ବେଳେ କହୁଥିଲି ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜ ଆଉ ଷ୍ଟ୍ରାଟୋସ୍ଫେରିକ୍ କ୍ଲାଇମେଟ୍ ଚେଞ୍ଜ, ଓଜୋନ୍ ଲେୟର ଡିପ୍ଲିସନ୍, ସେ ବିଷୟରେ ବି ତାକୁ କହିବ। ଏଇଟା ଫିଗରଟା କରିଦେବ। ଫିଗର ମାନେ ଖାଲି ଏଇଟା ଆଟମସ୍ଫିୟର ଲେଖିଦେବ, ଏଠି ପ୍ଲାଣ୍ଟ କରିଦେବ, ଟିକେ ଏଇଟା ଗ୍ୟାସ୍ ଅଛି, ଏଇ ଗ୍ୟାସ୍ ସନ୍ କରିଦେଲେ, ସନି ଲେୟାର, ସନିରେ ମାନେ ହେଲେ ସେଇଟା ହେଉଛି କ'ଣ ଫର୍ମେସନ୍ ହେବ, ଫଟୋକେମିକାଲ ସ୍ମୋକ୍ ଫର୍ମେସନ୍ ହେବ। ମନେ ରଖିବା ପାଇଁ ଇଜି ହେବ, ଟିକେ ଡାଇଗ୍ରାମାଟିକାଲି କଲେ ଆଉ। ସାର୍ ବ୍ଲାକ୍ ଆଣ୍ଡ ବ୍ଲୁ ଦିଟା ଯାକ ପେନ୍ ୟୁଜ କଲେ ହବ ନା ସାର୍ ବ୍ଲୁ ପେପରରେ? ବ୍ଲୁ ହଁ ଚଳିବ। ବ୍ଲାକ୍ ଯେଉଁଥିରେ ଗୋଟେରେ ହେଡ଼ିଙ୍ଗ କରିବ, ଗୋଟେରେ ହଁ ଏକ୍ସପ୍ଲାନେସନ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଓକେ। କହନ୍ତି ଗୋଟେ ପେନ୍ ୟୁଜ୍ କରିବା ପାଇଁ। ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଏତେ ଖାତା ଦେଖୁଛି ପିଲା ଡବଲ୍ ପେନ୍ ୟୁଜ୍ କରୁଛନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ ଗୋଟେ ପେନ୍ ୟୁଜ୍ କରିବ ହେଲା। ओके सर। ଏମିତି କିଛି ମାନେ ଇଏ ରେଷ୍ଟ୍ରିକ୍ସନ୍ ନାହିଁ ଯେ ଖାଲି ଗୋଟେ ପେନ୍ ୟୁଜ୍ ହେବ। ଆଉ ରେଡ୍ ପେନ୍ ୟୁଜ୍ କରିବନି ହେଲା। हाँ ମାଇଣ୍ଡ सर। ରେଡ୍ ପେନ୍ଟା କେବଳ ଟିଚରଙ୍କ ପାଇଁ ହେଲା, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହେଁ। ଆଉ ଗୋଟେ ସମର ଏକ୍ସାମ୍ପଲ୍ ଏଇଟା ଟର୍ମିନାଲ୍ କୋଶ୍ଚିନ୍ ତାର ଆନ୍ସର୍ ହେଲା। ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ 3 ମାର୍କ 4 ମାର୍କ କୋଶ୍ଚିନ୍। ପଏଣ୍ଟ ପଏଣ୍ଟ କରିବ, ଏଇଟା ପୁରା ମାଇଣ୍ଡରେ ରଖିବ ସବୁବେଳେ। ମୁଁ ସବୁବେଳେ ପଏଣ୍ଟ ପଏଣ୍ଟ କରି ଲେଖିବ, କାହିଁକିନା ଗପ ଇଏ ନୁହଁ ଯେ କ'ଣ କହିଲ ଥିଓରି ମାନେ ଗପ ନୁହଁ ଯେ ତମ ମୁହଁ ଲେଖି ଚାଲିବ। ପଏଣ୍ଟ ପଏଣ୍ଟ କଲେ ସେ ଜାଣିପାରିବେ କି ପିଲାଟା ପଏଣ୍ଟ ପଏଣ୍ଟ ଲେଖିଛି କି କୋଉ ପଏଣ୍ଟ ପରେ କୋଉ ପଏଣ୍ଟ ଲେଖିଛି, କାହା ପରେ କ'ଣ ଲେଖିଛି ଜାଣିପାରିବ। ଏଇଟା ମୁଁ ପଛରେ ଯେଉଁମାନେ ଆଇଲେ ତାଙ୍କୁ କହିଥିଲି ବୁଝିବା ପାଇଁ ମନେ ରହିଥିଲା ତ। ପଛରେ ଆସିଲା ଗିରି ପଛରେ ଆଇଲା ନା ଆଇବୁପ୍ରୋଫେନ୍ଟା ବୁଝି ପାରିନଥିଲା। କାଲି କହୁଥିଲା ପଛରେ ଯୋଉ କହିଲି ତମେ ଦେଖିନ ନେକ୍ସଟ କ୍ଲାସ୍ କାଲି କହିଥିଲି ବୁଝେଇଦେବ ବୋଲି। Yes, sir. ଆଇବୁପ୍ରୋଫେନ୍ଟା ଏଇଟା ମଲ୍ଟି ଷ୍ଟେପ୍ ୟୁଜ୍ କରାଯାଉଛି। ଆଉ ଉପରେ ମେନ୍ ବାଇ ପ୍ରଡ଼କ୍ଟ ବାହାରୁଛି। ତେଣୁ ଆମେ ଓଲ୍ଡ ମେଥଡ଼କୁ ଆମେ ଆଡପ୍ଟ କରିବାନି, ଆମେ ନ୍ୟୁ ମେଥଡ଼ ଆଡପ୍ଟ କରିବା ଯେଉଁଥିରେ 3 ଷ୍ଟେପ୍ ୟୁଜ୍ କରାଯାଉଛି। ସେଠି ବାଇ ପ୍ରଡ଼କ୍ଟଟା ବାହାରୁନି। ଆଉ ପାଲାଡ଼ିୟମ୍ କାଟାଲିଷ୍ଟ ୟୁଜ୍ କରାଯାଉଛି। ସୋ ଦ୍ୟାଟ୍ ହାର୍ମଫୁଲ୍ ଇଫେକ୍ଟ କିଛି ନାହିଁ ଏନଭାରନମେଣ୍ଟ ଉପରେ। So we should adopt the green technique for the preparation of this ibuprofen medicine. এটা তো ଏକ୍ସାମ୍ପଲରେ ମନେ ରଖି सर କହିଥିଲି ଆଉ କ'ଣ। ହଁ କୁହ। सर ମାର୍କିଂ ସିଷ୍ଟମ ଟା ଲିବରାଲ ଟିକେ ରହୁଛି ନା ହାର୍ଡ ରହୁଛି ସାର୍? ନା ଲିବରାଲ ରହୁଛି, ହାର୍ଡ ନାହିଁ ହେଲା। ଆଉ ଯିଏ କିଛି ନ ଲେଖିଥିବ ତା ପାଇଁ ହାର୍ଡ କ'ଣ ଆଉ ଲିବରାଲ କ'ଣ କିଛି ନାହିଁ हाँ ହେଲା। हाँ हाँ सर। ଆଉ ଜମା କୋଶ୍ଚିନ୍ ଟିପିବାକୁ ଚେଷ୍ଟା କରିବନି। ମୁଁ କହିଲି ଯୋଉଟା ମାଇଣ୍ଡଫୁଲି ଏଇଟା ମନେ ରଖ। କୋଶ୍ଚିନ୍ ଟିପିଲେ ତାଙ୍କର ପ୍ରଥମ ବ୍ୟାଡ୍ ଇମ୍ପ୍ରେସନ୍ ଟିଚର ମାନଙ୍କ ପଳେଇଯାଉଛି ବ୍ୟାଡ୍ ଇମ୍ପ୍ରେସନ୍, ପିଲାଟା କ'ଣ यस सर। ଲେଖିଛି। ହଁ ଏ କିଛି ଲେଖିନି କିଛି ଜାଣିନି ଏଇ ମାଇଣ୍ଡ ପଳେଇବ। ତ ଚାହିଁଲେ ବି ସେ 5 ଦେବାକୁ ଯାଉଥିବ 3 ଦେଇଦେବ 2 ଦେଇଦେବ। ହେ ଏଇଟା କ'ଣ ଟିପିଛି ଜମା ସେଇଟା। ତମକୁ କହିଲି ମୁଁ ଏନଭାରମେଣ୍ଟ ମୋ କଥା ମୁଁ କହୁଛି, ଅନ୍ୟ କଥା ତ କହିବି କଥା। ଏନଭାରମେଣ୍ଟ ପଢ଼ିଲେ ତମେ କିଛି ନା କିଛି ଲେଖିବ ଏଇଟା ହେଲା। ଯେ यस सर। ତମର ଟାର୍ଗେଟ୍ ହେଲା ଏନଭାରମେଣ୍ଟ କେମିତି କ୍ଲିନ୍ ରହିବ ତାପରେ ଲେଖ। କ୍ଲିୟର? କେମିତି ଏନଭାରମେଣ୍ଟ କ୍ଲିନ୍ ରଖିବ ତାପରେ ଲେଖିବ। ଏହା ହେଉଛି ଟାର୍ଗେଟ୍। ତାପରେ ଆଉ ଗୋଟେ କଥା ଖାଲି କହିବି, ସେଲ୍ଫ ଆସେସମେଣ୍ଟ କୋଶ୍ଚିନ୍ସ। ଟର୍ମିନାଲ କୋଶ୍ଚିନ୍ ଏଇଠି ଭଲ ଭଲ କୋଶ୍ଚିନ୍ ସବୁ ଆନ୍ସର ଦେଇଛି। এইଗୁଡ଼ା ହିଁ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼ିବ। ପେଜ୍ ନମ୍ବର ମନେ ରଖିଥିବ 66। ତାର ଆନ୍ସର ଯେଉଁ କେତେ ଆନ୍ସର ଏଇଟା ଗୋଟେ 3-4 ମାର୍କ କୋଶ୍ଚିନ୍ ହେଇପାରିବ ଏଇଟା ହେଲା। ତାର ଆନ୍ସର ପେଜ୍ ନମ୍ବର କେତେ 66। ତାପରେ ଏଇଟା ଗୋଟେ ଲେଇଛି କ'ଣ, ଏଇଟା ଗୋଟେ ଆନ୍ସର। ତମେ କୋଶ୍ଚିନ୍ଟା ଦେଖିଦେଲେ ଜାଣିଦେବ ଏଇଟା କେତେ ମାର୍କ କୋଶ୍ଚିନ୍ ଆସିବ ଏକ୍ଜାମରେ। ଏଇଠୁ ତମର ଆଜି ଠାରୁ ସରିଗଲା କ୍ଲାସ୍ ସରିଗଲା ସବୁ ଯାକ କେମିଷ୍ଟ୍ରିରେ ନା ସବୁ ସରିଗଲା? କେମିଷ୍ଟ୍ରି ତ ସରିଲା ସାର୍। କେମିଷ୍ଟ୍ରି ତ ସରିଲା। ଏବେ କ'ଣ ନେକ୍ସଟ ଆରମ୍ଭ କ'ଣ ହବ ନା ସରିଗଲା? ସରିଲା ସାର୍, ଏଇ ଫାର୍ଷ୍ଟ ଇୟର ପାଇଁ ସରିଲା ସାର୍ ସବୁ। କ'ଣ ପୁରା ଫାଷ୍ଟ ପାଠ ସରିଗଲା ସବୁ ଏଥର? ଫାର୍ଷ୍ଟ ଇୟର ହଁ ଫାଷ୍ଟ हाँ ପେପରଟା सर। କମ୍ପ୍ଲିଟ୍। ନାଇଁ ସେ ଦିଟା ସରିଲା, ଦିଟାଙ୍କ ସରିଛି। ଦିଟାଙ୍କ ସରିଯାଇଛି? ୟେସ୍ ସାର୍। ହୁଁ ଆଚ୍ଛା ଆଚ୍ଛା ଦିଟାଙ୍କ ସେମିଷ୍ଟର ପାଇଁ ସରିଲା। ଆଚ୍ଛା ଫାଷ୍ଟ ଦିଟାଙ୍କ ସେମିଷ୍ଟର ଫିଜିକ୍ସ କେମେଷ୍ଟ୍ରି ତମର ଫିଜିକ୍ସ କହିଲେଣି କେମେଷ୍ଟ୍ରିର ଅର୍ଗାନିକ୍ ଇନଅର୍ଗାନିକ୍ ଫିଜିକାଲ ସବୁ ସରିଗଲା? ୟେସ୍। ହଁ ସାର୍। ଆଉ हाँ ଖାଲି ଏବେ सर। ଖାଲି ଏବେ ତମର କାମ ହେଲା ତମେ ନିଜେ ନିଜେ ସେଲ୍ଫ ଷ୍ଟଡି କରିବ ତାପରେ ଏକ୍ଜାମ ଦେବ ଜୁନ୍ 12ରେ ଅଛି ଏକ୍ଜାମ। यस सर। ଆଉ ପଢ଼ାପଢ଼ି କର। ଅଲ୍ ଦି ବେଷ୍ଟ ଅଲ୍ ଅଫ୍ ୟୁ ଫର୍ ୟୋର ଏକ୍ଜାମ। थैंक यू सर। ଥ୍ୟାଙ୍କ ୟୁ ସାର୍। ଆଉ ଯାହା ଯାହା ରେଜଲ୍ଟ କରିବ ଯେଉଁମାନେ ନୋଟ୍ ପାଇନାହାନ୍ତି ତାଙ୍କ ସାଙ୍ଗମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବ ଯଦି କିଏ ମାଗନ୍ତି ଯଦି ନ ମାଗନ୍ତି କାହାକୁ ଦେବ ତମେ ଶୂନ୍ୟ ପଠେଇବ କି ଆଉ ମାଗେ ତମେ ଦେବ ହେଲା। ହଉ। ସାର୍ ଆମେ ପ୍ରାକ୍ଟିକାଲ ଉପରେ ଅପଡେଟ କେବେ ପାଇବୁ? ମୁଁ ଜାଣିନି ତମର ଯୋଉଠି ଆଡମିସନ କରିଛ ଆମକୁ ओके ଆଜ ଏ ଟିଚର ଆମକୁ ଏମ୍ପାୱାରମେଣ୍ଟରେ ଆମକୁ ଦିଆହେଇଛି ଆମେ କ୍ଲାସ୍ ନେବୁ କିନ୍ତୁ ତମର କ'ଣ କେତେବେଳେ କ'ଣ ହେବ ନୋଟ୍ ଦିଆହେବ ନହେବ ସେଇଟା ओके सर। ସେମାନେ କହିପାରିବେ ହେଲା। ବୁଝିପାରିଲ ଆମକୁ ଏଇ ଡେଟରେ କ୍ଲାସ୍ ଦିଆହେଇଥିଲା ଏଇ ଟାଇମରେ ଦିଆହେଇଥିଲା ଆମେ ସେତିକି ହିଁ ନେଲୁ ଆଉ ତା ଛଡ଼ା ଆଉ କିଛି ओके सर। ଖାତା ଚେକ୍ କରିବା ପାଇଁ ଆସିବ ଆମେ ଖାତା ଚେକ୍ କରିବୁ।
ସାର୍ ଆପଣ କୋଉ କଲେଜ ର ମାନେ କେନ୍ଦ୍ରାପଡାର ନା? ତମେ କଣ ଭାବୁଛ ତମର କେନ୍ଦ୍ରାପଡ଼ା ଇଲେକ୍ସା? ନାଇଁ ସାର୍ ଏଇ ଯୋଉ ଆମର ଷ୍ଟଡି ସେଣ୍ଟର ଟା କେନ୍ଦ୍ରାପଡା ତ ସେଇଥିପାଇଁ ମୁଁ ଭାବିଲି। ହଁ ତମର କେନ୍ଦ୍ରାପଡ଼ା ତମେ ତ ସବୁ ଅଦର ଡିଷ୍ଟ୍ରିକ୍ଟରୁ ସାର୍ ଅଛ ନା। ହଁ ମୁଁ ସାର୍ କହିବିନି ହେଲା ତମେ ପଢାପଢି କର ହେଲା ଠିକ ଅଛି ଆମକୁ କିଛି ଆମକୁ ଇନଫର୍ମେସନ ଦିଆ ହେଇନି ମୁଁ କୋଉ ଡିଷ୍ଟ୍ରିକ୍ଟର ହେଲା ଲାଙ୍ଗୁଏଜରୁ ତମେ ଜାଣିପାରୁଥିବ ମୁଁ କୋଉ ଠିକ ଡିଷ୍ଟ୍ରିକ୍ଟର ଅଛି ହେଲା ହଁ ତମ କେନ୍ଦ୍ରାପଡ଼ା କଲେଜର ଅଣ୍ଡରରେ ଆସୁଛ ତ? କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ନୁହଁ କି? ହଁ ସାର୍ ହଉ ହଁ ସାର୍ ହଉ ଠିକ ଦି ବେଷ୍ଟ ୱାନ୍ ସେକେଣ୍ଡ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସାର୍। ହ୍ୟାଲୋ ଜ୍ୟୋତିସ୍ମିତା।